हरे रामा, राम राम हरे हरे। ओम नमः भगवते वासुदेवाय, ओम नमः भगवते वासुदेवाय, ओम नमः भगवते वासुदेवाय। हरे कृष्ण। सर्वप्रथम मोर परमाराध्य गुरुदेव श्री श्री राधा गोविंद दास गोस्वामी गुरु महाराजंकर भाई चरण कमल तले अनंत कोटि दंडवत प्रणाम पूर्वक निजको समर्पित करि कृपा भिक्षा करि श्री श्रीमद गौर गोविंद गोस्वामी गुरु महाराज तथा श्रील प्रभुपद महाराज एवं समस्त साधु गुरु वैष्णव आचार्यंकर चरण कमल तले अनंत कोटि दंडवत प्रणाम पूर्वक निजको समर्पित करि कृपा भिक्षा करि प्रभु श्री श्री गौर नित्याय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महाराणी श्री श्री गौर राधा गोपीनाथ उपस्थित समस्त श्रोता वैष्णव भक्त मानकर चरण कमल प्रणति निवेदन पूर्वक श्रीमद भागवत कथा कीर्तन निजक समर्पित करुच्छे। विशेषकर आम प्रभु श्री श्री जगन्नाथ बलदेव सुभद्रा महाराणी गुंडीचा अवस्थान समय भितर आम भक्त प्रसंग शुणापी प्रयास कर भक्त श्रेष्ठ अक्रूर कथा श्रवण करुचे एवं विशेषकर अक्रूर ब्रज को जाऊँगी वृंदावन को जाऊँगी भगवान श्रीकृष्ण बलराम को आणवापी किंतु जीवा समय से किभली मनोरथ करुचंदी जीवा समय क्यों चिंता किभली चिंता करी करी जाऊँगी भक्त मानी ये बहुत आस्वादन विषय भगवानकर चिंता भक्त करिबा उचित किंतु केमिति करिबा उचित साधारण व्यक्ति जे माने भक्ति मार्ग को आसी नहांती से माने भगवान को एभली चिंता करि पारिबेनी। आपण विचार करंतु जने साधारण व्यक्ति भगवान को कोनो चिंता करनी साधारण व्यक्ति कोनो भगवान डाकुनी डाकुची चिंता करुची किंतु भक्त जेमिति चिंता करे वैकंदिक भक्त जेमिति चिंता करंती सेमिति कोनो जने साधारण व्यक्ति चिंता करे साधारण व्यक्तिर भगवान सहित संबंध केवल निजर स्वार्थ साधन पाई निजर स्वार्थ निजर प्रयास निजर कौन पारिश्रमिक परिश्रम निजर शक्ति बल बुद्धि या द्वारा जदि निजर स्वार्थ साधन हो पारुनी कौन सी समस्या सम्मुखीन हो जाए से साधारण व्यक्ति भगवान शरणापन्न होता है समस्या को दूर करने किंवा तथाकथित सुख प्राप्ति होगा पाई ये हूँ साधारण व्यक्तिर भगवान सहित संबंध एति आउ कि ना ताद क्यों मैंने उन्नत व्यक्ति था तेल से मैंने संसार दुख को कष्ट को सह्य कर अतिष्ठ हो पड़ती से समय से संसार उद्धार पाइप चिंता करती ये कि भक्त भगवान सहित संबंध अलग साधारण व्यक्तिर भगवान सहित संबंध एवं भक्त भगवान सहित संबंध बहुत प्रभेद रही पुणी शुद्ध भक्त भगवान सहित संबंध से तो आहरी उन्नत स्थिति भक्त भगवान सहित संबंध हो कि आस्वादन कै शुद्ध भक्त जो भगवान सहित संबंध संबंधित हमें शुद्ध भक्त भगवान सहित संबंधित हेल्ले सी भगवान प्रीति विधान पर समस्त समय को नियोजित करती ये शुद्ध भक्त स्थिति शुद्ध भक्त मैंने भगवान प्रीति विधान देखती भक्त मैंने भी से चिंताधारे रुहत किंतु से भक्त मान साधन प्रणाली भक्त मैंने से साधन था अभ्यास करती से कौन निजे प्राक्ट करती भगवान केमी प्रीति विधान करें प्रति सेवा मध्यम के भगवान प्रीति विधान हम यहाँ भक्त मैंने अभ्यास करती प्राक्ट कि शुद्ध भक्त से स्वाभाविक शुद्ध भक्त सब समय भगवान केमी प्रीति विधान हम प्रति कार्य प्रति सेवा केमी भगवान सुख विधान होटा से देखती तो से भाई शुद्ध भक्त मान चिंताधारा हूँ ये अक्रूर जमी चिंता करते तो आमपाई शिक्षा आम भी चिंतन करम सेवा निष्काम भजन निष्काम सेवा एवं निष्काम भजन नहीं से आस्वादन हो नचे हेनी आम
କ'ଣ କୁହାଯିବ, ଯେଉଁ କୁହାଯାଏ କୃତ୍ରିମ ଭାବେ, କୃତ୍ରିମ ଭାବେ ଆମେ ଚେଷ୍ଟା କରିବା ସେମିତି ଚିନ୍ତନ କରିବା ପାଇଁ ହେବନି, ହେବ କିଛି କାନ୍ସ ହେଇପାରେ, କିନ୍ତୁ ଆମର ତ ନ୍ୟାଚୁରାଲ ହେଇନି ନା, ଆର୍ଟିଫିସିଆଲ ହିଁ ହେବ। କିନ୍ତୁ ଆର୍ଟିଫିସିଆଲ ସେଭଳି ଚିନ୍ତନ କରୁ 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 ଏଇ ଚିନ୍ତନ କରିକି ହିଁ ଅନ୍ତରକୁ ଆମେ ଶୁଦ୍ଧ କରିପାରିବା। ଏଭଳି ସ୍ମରଣ ଯେଉଁ ମନନ, ଯଦି ମନନ ନଥାନ୍ତା, ସ୍ମରଣ ନଥାନ୍ତା, ତାହେଲେ ନବଦା ଭକ୍ତି ଭିତରେ ତ ସିଏ ଗୋଟେ ଅଙ୍ଗ ଅଛି ନା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ସ୍ମରଣ କଥା ରହିଛନ୍ତି, ପାଦ ସେବନ ମର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନ, ଯେଉଁ ନବଦା ଭକ୍ତି ରହିଲେ ସେଠି ତ ବିଷ୍ଣୁଙ୍କ ସ୍ମରଣ ରହିଛି। ତାହେଲେ ବିଷ୍ଣୁଙ୍କୁ ଯେଉଁ ସ୍ମରଣ କରିବା, ଭଗବାନଙ୍କୁ ଯେଉଁ ସ୍ମରଣ କରିବା, କ'ଣ ସ୍ମରଣ କରିବା, ସ୍ମରଣ ବିଷୟରେ ଯଦି ଜିଜ୍ଞାସା କରାଯାଏ, ସ୍ମରଣ ବିଷୟରେ ଯଦି ପ୍ରଶ୍ନ କରାଯାଏ, ସ୍ମରଣ କର ଭଗବାନଙ୍କୁ, କ'ଣ ସ୍ମରଣ କରିବ, ଭଗବାନଙ୍କ ବିଷୟରେ କିଛି ଶୁଣିଥିଲେ ତ, ଭଗବାନଙ୍କ ଲୀଳା ବିଷୟରେ ଜାଣିଥିଲେ ତ, ଭଗବାନଙ୍କ ରୂପ ବିଷୟରେ ଶ୍ରବଣ କରିଥିଲେ ତ ସ୍ମରଣ କରିବେ। ସେଥିପାଇଁ ଭାଗବତମର ଛତ୍ରେ ଛତ୍ରେ ସେ ବିଷୟ ବର୍ଣ୍ଣନା କରାଯାଇଛନ୍ତି, ଭକ୍ତମାନଙ୍କ ପାଇଁ ବହୁତ ଆସ୍ୱାଦନୀୟ ଶ୍ରୀମଦ୍ ଭାଗବତମ। ତେଣୁ ଅକ୍ରୁର ଆଜି ସେଭଳି ବ୍ରଜକୁ ଯିବା ସମୟରେ ସେ ଚିନ୍ତନ କରିକି ଯାଉଛନ୍ତି, ପ୍ରଥମେ ଦୁଇ ତିନିଟି ଶ୍ଳୋକରେ ନିଜର ଅଯୋଗ୍ୟତାକୁ ବିଚାର କରୁଛନ୍ତି, ଏବଂ ଭଗବାନଙ୍କର ସ୍ଥିତି, ଭଗବାନ ଯେହେତୁ ଉତ୍ତମ ଶ୍ଳୋକ, ତେଣୁ ମୁଁ ଦର୍ଶନ ପାଇପାରିବି ନା, ଏହି ଚିନ୍ତାରେ ସିଏ ବ୍ୟଥିତ ହେଉଛନ୍ତି। କିନ୍ତୁ ଅଚ୍ୟୁତ ନାମକୁ ସ୍ମରଣ କରିକି ସ୍ଥିର ହୋଇପାରୁଛନ୍ତି, ନା ମୁଁ ଭଗବାନଙ୍କୁ ଦର୍ଶନ କରିବି। ଏବଂ ଗତକାଲି ଆମେ ସେଥିପାଇଁ ଶ୍ରବଣ କରୁଥିଲେ, ଭଗବାନଙ୍କର ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ସେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ କରିନେଉଛନ୍ତି, ଯେହେତୁ ସେ କିଛି ଶୁଭ ସଂକେତ ପ୍ରାପ୍ତ ହେଉଛନ୍ତି। ଦ୍ରକ୍ଷାମି ନୂନଂ ସୁଖପୋଳନାଶିକଂ ସ୍ମିତାବଲୋକାରୁଣକଞ୍ଜଲୋଚନମ ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତଂ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗ। ସେ ଭଗବାନଙ୍କର ଏଇଭଳି ରୂପ ସୌନ୍ଦର୍ଯ୍ୟ, ରୂପ ମାଧୁର୍ଯ୍ୟକୁ ଦର୍ଶନ କରିକି ଆସ୍ୱାଦନ କରିବା ପାଇଁ ଚିନ୍ତନ କରୁଛନ୍ତି। ଦ୍ରକ୍ଷାମି ନୂନଂ ସୁଖପୋଳନାଶିକଂ ସ୍ମିତାବଲାକରୁଣଂ କଞ୍ଜଲୋଚନମ ସ୍ମିତାବଲୋକ ଅରୁଣ କଞ୍ଜଲୋଚନମ ଏ ବିଷୟରେ ଆମ ଆଲୋଚନା ହୋଇଯାଇଛନ୍ତି। ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତ ପ୍ରଦକ୍ଷିଣ ମେ ପ୍ରଚରନ୍ତି ବୈ ମୃଗା। ମୁଁ ଦର୍ଶନ କରିବି, ନୂନ ନିଶ୍ଚିତ ଭାବେ ଦର୍ଶନ କରିପାରିବି, କାହିଁକି ନା ମୁଁ ଯେଉଁ ଶୁଭ ସଂକେତ ପ୍ରାପ୍ତ ହେଉଛି, ସେ ଶୁଭ ସଂକେତରୁ ମୁଁ ବୁଝିପାରୁଛି ବା ସୂଚନା ମିଳିଯାଉଛି ଯେ ଭଗବାନଙ୍କ ଦର୍ଶନ କରିବା ମୋ ପକ୍ଷରେ ନିଶ୍ଚିତ ସମ୍ଭବ। ମୃଗମାନେ ନିଜର ଡାହାଣ ପଟେ ପ୍ରଦକ୍ଷିଣ କରି ଯାଉଛନ୍ତି, ଏ ଶୁଭ ସଂକେତକୁ ଦେଖିକି ସେ ସ୍ଥିର ହୋଇପାରୁଛନ୍ତି, ଦୃଢ଼ ହୋଇପାରୁଛନ୍ତି, ମୁଁ ଦର୍ଶନ କରିବି। ଏବଂ ଭଗବାନଙ୍କର ମୁକୁନ୍ଦଙ୍କୁ ଦର୍ଶନ କରିବେ, ତାପରେ ଶ୍ଳୋକ ଆମେ ଆଲୋଚନା କରି କଥା ବିଶ୍ରାମ ଦେଇଥିଲେ, ସେ ଭଗବାନ କିଭଳି, ସେ ଭଗବାନ ଏଇ ଜଗତକୁ ଆସିକି ଲୀଳା କରିଛନ୍ତି, ମନୁଷ୍ୟ ଶରୀର ଭଳି ଶରୀର ଧାରଣ କରିଛନ୍ତି, ମନୁଷ୍ୟ ନୁହଁ ମନୁଷ୍ୟ ଭଳି ଶରୀର, ମନୁଜତ୍ୱଙ୍କୁ ଯେଉଁ କୁହାଯାଇଛନ୍ତି ମନୁଷ୍ୟ ଭଳି, ମନୁଷ୍ୟ ନୁହଁ ଭଗବାନ, କ'ଣ ମନୁଷ୍ୟ କିଏ, କୁହାଯାଉଛି ପୁରୁଷ, କିନ୍ତୁ ସେ ପୁରୁଷ ନୁହଁ, ପରମ ପୁରୁଷ। ଆମେ ସବୁ ପୁରୁଷ ବୋଲି, ଆମେ ବି ପୁରୁଷ ନୁହଁ, ଏ ପୁରୁଷ ଅଭିମାନ ଆମର ଅଛି, କିନ୍ତୁ ଭଗବାନ ହେଲେ ପରମ ପୁରୁଷ। ଅକ୍ରୁ ସେ ଚିନ୍ତା ହିଁ କରୁଛନ୍ତି, ଅପ୍ୟଦ୍ୟ ବିଷ୍ଣୁ ମନୁଜତ୍ୱୀୟୁଷ ଭାରାବତାରାୟ ଭୁବୋ ନିଜେଚ୍ଛୟା ଲାବଣ୍ୟ ଧାମ୍ନୋ ଭବିତୋପଲମ୍ବନଂ ମହ୍ୟାନନସ୍ୟାତ୍ ଫଳମଞ୍ଜସାଦୃଶଃ ଅପ୍ୟଦ୍ୟ ବିଷ୍ଣୋର ମନୁଜତ୍ୱମ୍ ୟୌଷ ମନୁଜତ୍ୱମ୍ ୟୌଷ। ଗତକାଲି ଆମେ ଶୁଣିଥିଲେ ବିଷ୍ଣୁ ଶବ୍ଦର ବ୍ୟାପକ, ବିଷ୍ଣୁ ଶବ୍ଦର ଅର୍ଥ କ'ଣ, ବ୍ୟାପକ ବିଶ୍ୱ ବ୍ୟାପକସ୍ୟ ଅପି ମନୁଜତ୍ୱମ୍ ମର୍ତ୍ତ୍ୟଲୋକେ ମନୁଷ୍ୟମ୍ ଚେଷ୍ଟମ୍ ୟୌଷ। ବିଷ୍ଣୁ ସେ ହେଉଛନ୍ତି ବ୍ୟାପକ, ଏବଂ ମନୁଷ୍ୟ ଶରୀର ଧାରଣ କରିକି ମର୍ତ୍ତ୍ୟଲୋକକୁ ଆସିଛନ୍ତି, ଭଗବାନ ମନୁଷ୍ୟ ନୁହେଁ, ଏଇ ଶବ୍ଦ ଶୁଣିକି କେହି ଭାବିବା ଉଚିତ ନା ଭଗବାନ ମନୁଷ୍ୟ ନାହିଁ, ମାନବୀୟ ଲୀଳା, ଯେ ଚୈତନ୍ୟ ଚେତନ ସେ କଥା ନାହିଁ, ସର୍ବୋତ୍ତମ ନରଲୀଳା, ଆରମ୍ଭଟା କ'ଣ, କୃଷ୍ଣର ଯେତେକ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ, ନରବପୁ ତାହାର ସ୍ୱରୂପ, ନରବପୁ ମାନେ କ'ଣ, ଆମ ଭଳି କ'ଣ ଜଡ଼ ଶରୀର ଧରିକି ନା ଚିନ୍ମୟ ଶରୀର, ଆଉ କାହିଁକି ଆସିଛନ୍ତି ନା ଭାରାବତାରାୟ ଭୁବ ନିଜେଚ୍ଛୟା, ଭାର ଅବତାରକରଣ, ଭାରକୁ ଅବତରଣ କରିବା ପାଇଁ, ନିଜେଚ୍ଛୟା ନିଜ ଇଚ୍ଛାରେ ଆସନ୍ତି,
ବେଳେବେଳେ ନିଜ ଇଚ୍ଛାରେ ଆସନ୍ତି, ବେଳେବେଳେ ଯେତେବେଳେ ଉନ୍ନତ ଅଧିକାରୀମାନେ, ଦେବତାମାନେ, ଭକ୍ତମାନେ ଯେତେବେଳେ ଆହ୍ୱାନ କରନ୍ତି, ଡାକନ୍ତି, ସେତେବେଳେ ଆସନ୍ତି। ଭଗବାନଙ୍କୁ ସମସ୍ତେ ଡାକିଥାନ୍ତି, ଦେବତାମାନେ ଡାକନ୍ତି। ଧରଣୀ ମା ଯେମିତି ଯାଇକି ଡାକିଥିଲେ କ୍ଷୀରସାଗର ତଟରେ, ସମସ୍ତ ଦେବତାମାନଙ୍କ ସହିତ ଯାଇକି ନିବେଦନ କରିଥିଲେ ଆସନ୍ତୁ। ତେଣୁ ନିଜ ଇଚ୍ଛାରେ ଆସନ୍ତି କିମ୍ବା ଆହ୍ୱାନରେ ଭକ୍ତମାନେ ଯେତେବେଳେ ତାଙ୍କୁ ନିବେଦନ କରନ୍ତି, ଡାକନ୍ତି, ସେ ସମୟରେ ସେ ଆସନ୍ତି। ସେ ଆସିକି କ'ଣ ପାଇଁ ନା ଭାର ଅବତାରାୟ, ଧରଣୀ ମାତାର ଭାରକୁ ହରଣ କରିବା ପାଇଁ ସେ ଆସିକି ବର୍ତ୍ତମାନ ଲୀଳା କରୁଛନ୍ତି। ବର୍ତ୍ତମାନ ସେ ଅଛନ୍ତି ବୃନ୍ଦାବନରେ, ବ୍ରଜରେ ଅଛନ୍ତି, ମୁଁ ଯିବି ଦର୍ଶନ କରିବି। ଏବଂ ଏଇ ଚିନ୍ତା କରିକି ଆମେ କଥା ବିଶ୍ରାମ ଦେଇଥିଲେ। ଦ୍ୱିତୀୟ ଶ୍ଳୋକର ଦ୍ୱିତୀୟ ସ୍ଟେପ୍ରେ ଅଛନ୍ତି, ଲାବଣ୍ୟ ଧମ୍ନ ଭବିତୋପଲମ୍ବନମ୍ ମହ୍ୟ ନସ୍ୟାତ୍ ନସ୍ୟାତ୍ ଫଳମ୍ ଅଞ୍ଜସା ଦୃଶ, ଫଳମ୍ ଅଞ୍ଜସା ଦୃଶ, ଦୃଶ ଦୃଷ୍ଟିର ଫଳ, ଦୃଷ୍ଟିର ଫଳ ମୁଁ ପ୍ରାପ୍ତ ହେବି। ଦୃଷ୍ଟିର ଫଳ କ'ଣ? ଦୃଷ୍ଟିର ଫଳ ହେଉଛି ଭଗବତ ଦର୍ଶନ, ଭଗବାନଙ୍କୁ ଦର୍ଶନ କରିବା, ଏଇଟା ହେଉଛି ଚକ୍ଷୁର ସାର୍ଥକତା। ତ କେଉଁ ସ୍ୱରକୁ ଦର୍ଶନ କରିବେ, କେଉଁ ରୂପକୁ ଦର୍ଶନ କରିବେ? ଲାବଣ୍ୟ ଧମ୍ନ, ଲାବଣ୍ୟ ଧମ୍ନ ଅତି ସୁନ୍ଦର, ସମସ୍ତ କ'ଣ କୁହାଯିବ, ସମସ୍ତ ସୌନ୍ଦର୍ଯ୍ୟର ଆକର, ସମସ୍ତ ସୌନ୍ଦର୍ଯ୍ୟର ଯିଏ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ପ୍ରତୀକ କ'ଣ କୁହାଯିବ, ମାନେ ସବୁ ସୌନ୍ଦର୍ଯ୍ୟର ଗନ୍ତାଘର ଯାହାକୁ କୁହାଯାଏ। ଷଡ଼ୈଶ୍ୱର୍ଯ୍ୟ ଭିତରେ ସୌନ୍ଦର୍ଯ୍ୟ ଅଛନ୍ତି କି ନାହିଁ? ସମସ୍ତ ସୌନ୍ଦର୍ଯ୍ୟର ସେ ହେଲେ ମାଲିକ। ସେଭଳି ଲାବଣ୍ୟ ଧାମ୍ନ ସମସ୍ତ ସୌନ୍ଦର୍ଯ୍ୟ ଯାହାକୁ ଆଶ୍ରୟ କରିଛନ୍ତି ତାଙ୍କୁ ଦର୍ଶନ କରିବି, ସମସ୍ତ ସୌନ୍ଦର୍ଯ୍ୟ। ଆମର ଆଚାର୍ଯ୍ୟମାନେ କେତେ ଭାଗବତ ଗୁରୁଦେବ ସେ କଥା କୁହନ୍ତି, ଭାଗବତଙ୍କୁ ଆମେ ଆସ୍ୱାଦନ କଲେ ପ୍ରକୃତରେ ଭଗବାନଙ୍କର ଏ ରୂପ ଗୁଣ ଲୀଳା ଏସବୁ ଆସ୍ୱାଦନ କରିବା ଆବଶ୍ୟକ। ଆମେ ଆମର ଯୋଗ୍ୟତା ନାହିଁ, ଆମେ ଆସ୍ୱାଦନ କରିପାରିବାନି। ଏ ରୂପର ବର୍ଣ୍ଣନା ଯେତେବେଳେ ଆମେ ଆଲୋଚନା କରୁଛେ, ଆସ୍ୱାଦନ କରୁଛେ, ଶ୍ରବଣ କରୁଛେ, ସେ ସମୟରେ ଆପଣ ନିଜେ ବିଚାର କରୁନାହାନ୍ତି। ଭଗବାନଙ୍କ ରୂପକୁ ଯଦି ଆମକୁ କୁହା ହେବ ବର୍ଣ୍ଣନା କର, ଭଗବାନଙ୍କ ରୂପ ବିଷୟରେ ବର୍ଣ୍ଣନା କର, ଆମେ କିଛି ବର୍ଣ୍ଣନା କରିପାରିବା ନା? କ'ଣ ବର୍ଣ୍ଣନା କରିବା କହୁନାହାନ୍ତି? ଆମେ କାହିଁକି ବର୍ଣ୍ଣନା କରିପାରିବାନି ଭଗବାନଙ୍କ ରୂପ ବିଷୟରେ? କାରଣ ଆମେ ଉନ୍ନତ ରୂପ କିଛି ଦେଖିନେ ନା। ଆମ ଦୃଷ୍ଟିରେ ଯେଉଁ ଉନ୍ନତ ରୂପକୁ ଆମେ ଦେଖିଛେ ସେଇଟାକୁ ଆମେ ବର୍ଣ୍ଣନା କରିବା, ସେଇଟା କ'ଣ ଭଗବାନଙ୍କ ସହିତ ସମକକ୍ଷ କି? ତେଣୁ ଭଗବାନଙ୍କ ରୂପ କିଭଳି, ଭଗବାନଙ୍କର ସୌନ୍ଦର୍ଯ୍ୟ କିଭଳି, ଆଚାର୍ଯ୍ୟମାନେ ସବୁ ଆସ୍ୱାଦନ କରିଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଜୀବ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଶ୍ରୀଧର ସ୍ୱାମୀ, ସମସ୍ତ ଆଚାର୍ଯ୍ୟମାନେ ସେ ରସକୁ ଆସ୍ୱାଦନ କରିଛନ୍ତି, ସେ ରୂପକୁ ଆସ୍ୱାଦନ କରିଛନ୍ତି। ଏବଂ ସେମାନେ ଯାହା କୁହାଯାଏ କ'ଣ, ସେମାନେ ଭାଗବତଙ୍କୁ ଆସ୍ୱାଦନ କରି ସେ ଚର୍ବଣ କରିଛନ୍ତି, ଏବଂ ଯାହା ଉଚ୍ଚିଷ୍ଟ ରଖିଛନ୍ତି ଆମ ପାଇଁ ସେଇଟା ଆମ ପାଇଁ ହେଉଛି ଆସ୍ୱାଦ୍ୟ ବସ୍ତୁ ନା ନାହିଁ? ସେମାନେ ପ୍ରକୃତରେ ଆସ୍ୱାଦନ କରିଛନ୍ତି, ସେମାନେ ଆସ୍ୱାଦନ କରି ଆମ ପାଇଁ ଯାହା ଛାଡ଼ି ଦେଇଛନ୍ତି ସେତିକି ଆମେ ଆସ୍ୱାଦନ କରିପାରୁନେ। ଆମେ ଆଉ ନୂତନ ଭାବେ କ'ଣ ଆସ୍ୱାଦନ କରିବା? ଏ ତ ଅସମ୍ଭବ। ସେମାନେ ଯାହା ଦେଇଛନ୍ତି ଆମକୁ ସେତିକି ଆସ୍ୱାଦନ କରିବା ଉଚିତ। ଭଗବାନଙ୍କ ରୂପ, ଭଗବାନଙ୍କ ସୌନ୍ଦର୍ଯ୍ୟ ସେମାନେ ଯେଉଁ ଦେଇଛନ୍ତି ତାକୁ କେମିତି ଆସ୍ୱାଦନ କରିବେ? ଶ୍ରବଣ କରିବା ଆବଶ୍ୟକ। ଭଗବାନଙ୍କ ରୂପର ବର୍ଣ୍ଣନା ଆପଣ ଦେଖିବେ ଭାଗବତରେ ବହୁ ଜାଗାରେ ଅଛି, ଆପଣ ଅଧ୍ୟୟନ କରନ୍ତୁ ଜାଣିବେ ଭାଗବତରେ କେତେ ଜାଗାରେ ଅଛି ଭଗବାନଙ୍କ ରୂପର ବର୍ଣ୍ଣନା, ବହୁ ଜାଗାରେ, ବହୁ ଜାଗାରେ। ତା'ର ମାନେ କୌଣସି କଳନା କରାଯାଇପାରିବନି କେତେ ଜାଗାରେ ଅଛି, କେଉଁଠି କେଉଁଠି ଅଛି, କ'ଣ କ'ଣ ଅଛି, କୁହାଯାଇପାରିବନି। ବହୁ ଜାଗାରେ ଅନନ୍ତ ଅନନ୍ତ ବର୍ଣ୍ଣନା ଅଛି ରୂପର ବର୍ଣ୍ଣନା। ସେଥିପାଇଁ କହୁଛନ୍ତି ଲାବଣ୍ୟ ଧାମ୍ନ, ସମସ୍ତ ସୌନ୍ଦର୍ଯ୍ୟ ଯାହାକୁ ଆଶ୍ରୟ ରହିଛନ୍ତି। ତେଣୁ ଅକ୍ରୁର ଏଇଭଳି ମନନ କରିକି ଯାଇଛନ୍ତି, ଆଉ ଭାଗବତମରେ ସେସବୁ ରସ ସୁନ୍ଦରକୁ ଆସ୍ୱାଦନ କରାଯାଇଛନ୍ତି। ଯେମିତି ଲାବଣ୍ୟ ଧାମ ରାଧାରାଣୀ ବିଶାଖାଙ୍କୁ କହୁଛନ୍ତି, ଚେତନ ଚେତନ ସେ କଥା ଅଛନ୍ତି, ରାଧାରାଣୀ ବିଶାଖାଙ୍କୁ ଯେଉଁ କଥା କହିଛନ୍ତି, ଯେମିତି ସେ ରୂପର ଆସ୍ୱାଦନ ଯେମିତି କରୁଛନ୍ତି, ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ରୂପକୁ ଆସ୍ୱାଦନ କରନ୍ତି, ଠିକ୍ ସେଭଳି ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ରୂପକୁ ଆସ୍ୱାଦନ କରିଛନ୍ତି। ରାଧାରାଣୀ ବିଶାଖାଙ୍କୁ ଯେମିତି ଭଗବାନଙ୍କର ସୌନ୍ଦର୍ଯ୍ୟ ଲାବଣ୍ୟ ଧାମନ ବିଷୟରେ ଯେମିତି ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ସେମିତି ବିଶାଖାଙ୍କୁ ସେଭଳି ବର୍ଣ୍ଣନା କରୁଛନ୍ତି। ବିଶାଖା କିଏ? ମହାପ୍ରଭୁଙ୍କ ଲୀଳାରେ ସ୍ୱରୂପ ରାମାନନ୍ଦ ରାୟ ନା, ରାମାନନ୍ଦ ରାୟ
ସରତନ ରାମାନନ୍ଦ ରାୟ। ତେଣୁ ମହାପୁରୁଷ ସେମିତି ରାମାନନ୍ଦ ରାୟଙ୍କୁ ସେଭଳି ବର୍ଣ୍ଣନା କରିଛନ୍ତି। ସେ ଶ୍ଳୋକରେ ଦେଖନ୍ତୁ କେତେ ସୁନ୍ଦର, ଇଏ ଗୋବିନ୍ଦ ଲୀଳାମର୍ତ୍ତରେ ନବାମ୍ବୁଦଲ ସଦ୍ୟୋତୀର୍ଣ୍ଣବତଡ଼ିତ୍ ମନଙ୍ଗରାହ ମନଙ୍ଗ୍ୟାମ୍ବର ସୁଚିତ୍ର ମୁରତି ସ୍ଫୁରତ ଚରତମନ୍ଦ ଚନ୍ଦ୍ରାନନ ମୟୂର ଦଳଭୂଷିତ ସୁଭଗତାର ହାର ପ୍ରଭା ସମେ ମଦନ ମୋହନ ସଖୀ ତନୋତି ନେତ୍ର ସ୍ପୃହମ ସମେ ମଦନ ମୋହନ ସଖୀ ତନୋତି ନେତ୍ର ସ୍ପୃହମ। ଦେଖନ୍ତୁ ଏଇ ଏଇ ଶ୍ଳୋକରେ କ'ଣ ହେଲା, ନେତ୍ର ସ୍ପୃହମ। ସେ କହିଲେ ନା ଅକ୍ରୁର ଚିନ୍ତା କରୁଛନ୍ତି, ମୋର ଦୃଷ୍ଟିର ଏଇଟା ହେଉଛି ସାର୍ଥକତା, ଚକ୍ଷୁର ଏଇଟା ହେଉଛି ସାର୍ଥକତା, ମୋ ଚକ୍ଷୁ ସଫଳ ହେଇଯିବ। ରାଧାରାଣୀ ସେଭଳି କହୁଛନ୍ତି ନେତ୍ର ସ୍ପୃହାମ, ଏଇଟା ହେଉଛି ମୋ ନେତ୍ରର ସ୍ପୃହା ଆକାଂକ୍ଷା। ସମେ ମଦନମୋହନ ସଖୀ ତନୋତି ନେତ୍ର ସ୍ପୃହାମ, ମୋ ନେତ୍ରକୁ ପୁରା ଆକର୍ଷିତ କରୁଛି ସେ ରୂପ। ଗୋବିନ୍ଦ ଲୀଳାମୂର୍ତ୍ତିର ଏଇ ଶ୍ଳୋକ ଚୈତନ୍ୟଚନ୍ଦ୍ରଙ୍କ କଥା ଅଛନ୍ତି, ଠିକ୍ ଏହାର ବର୍ଣ୍ଣନା ଦେଖନ୍ତୁ। ଏଇ ଶ୍ଳୋକକୁ ଆମେ ଶୁଣିବା, ଏ ଶ୍ଳୋକର ବହୁତ ସୁନ୍ଦର ବର୍ଣ୍ଣନା ଅଛି, କିନ୍ତୁ ମହାପ୍ରଭୁ ଯେଉଁ ଆସ୍ୱାଦନ କରୁଥିଲେ ଏ ଲାବଣ୍ୟ ଧାମ୍ନ ଯାହାକୁ ଅକ୍ରୁର ଚିନ୍ତନ କରୁଛନ୍ତି, ମହାପ୍ରଭୁ ଆସ୍ୱାଦନ କରୁଛନ୍ତି ଠିକ୍ ସେଭଳି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେ କଥା କହୁଛନ୍ତି, ନବଘନ ସ୍ନିଗ୍ଧ ବର୍ଣ୍ଣ ଦଳିତାଞ୍ଜନ ଚିକଣ ନବଘନ ସ୍ନିଗ୍ଧ ବର୍ଣ୍ଣ ଦଳିତାଞ୍ଜନ ଚିକଣ ଇନ୍ଦିବର ନିନ୍ଦି ସୁକୋମଳ ଇନ୍ଦିବର ନିନ୍ଦି ସୁକୋମଳ ଜିନି ଉପମାନ ଗଣ ହରେ ସବର ନେତ୍ର ମନ ଜିନି ଉପମାନ ଗଣ ହରେ ସବର ନେତ୍ର ମନ କୃଷ୍ଣ କାନ୍ତି ପରମ ପ୍ରବଳ କୃଷ୍ଣ କ୍ରାନ୍ତି ପରମ ପ୍ରବଳ। ଗୋବିନ୍ଦ ଲୀଳାମୂର୍ତ୍ତିର ଯେଉଁ ଶ୍ଳୋକ ତାରି ହେଉଛି ଅନୁବାଦ, ରାଧାରାଣୀ କହୁଛନ୍ତି କାହାକୁ, ବିଶାଖାଙ୍କୁ, ରାଧାରାଣୀ ବିଶାଖାଙ୍କୁ କହୁଛନ୍ତି, ବିଶାଖା ହେଉଛନ୍ତି ରାମାନନ୍ଦ ରାୟ, ରାୟ ରାମାନନ୍ଦ। ଏଇ ଲାବଣ୍ୟ ଧାମ୍ନ ଅକ୍ରୁର ଯେଉଁ ଚିନ୍ତା କରୁଛନ୍ତି ଠିକ୍ ଏଇ ଚିନ୍ତନ, ରାଧାରାଣୀ ସେଭଳି ବିଶାଖାଙ୍କ ଆଗରେ କହୁଛନ୍ତି କିଭଳି ନା, ନବଘନ ସ୍ନିଗ୍ଧ ବର୍ଣ୍ଣ ଦଳିତାଞ୍ଜନ ଚିକ୍କଣ, ନବଘନ ସ୍ନିଗ୍ଧ ବର୍ଣ୍ଣ ଦଳିତାଞ୍ଜନ ଚିକ୍କଣ, କେତେ ସୁନ୍ଦର ବର୍ଣ୍ଣନା। ନବଘନ ମାନେ ନୂତନ ମେଘ ଯେତେବେଳେ ଆସେ, ନବଘନ ସ୍ନିଗ୍ଧ ବର୍ଣ୍ଣ ଅତି ସୁନ୍ଦର, ସ୍ନିଗ୍ଧ ଅତି କ'ଣ କୁହାଯିବ, ସ୍ନିଗ୍ଧ ମାନେ କ'ଣ ତାର ଇଂଲିଶରେ କ'ଣ ଲେଖା ହେଇଛି ଦେଖିଲେ, ସ୍ନିଗ୍ଧ ବର୍ଣ୍ଣ ଏବଂ ଆଟ୍ରାକ୍ଟିଭ, ଆଚ୍ଛା ବହୁତ ଆକର୍ଷଣୀୟ। ଦଳିତାଞ୍ଜନ ଚିକ୍କଣ, ଭଗବାନ ଶ୍ରୀକୃଷ୍ଣଙ୍କ ରୂପଟା ହେଉଛି ସେୟା, ଦଳିତ ଅଞ୍ଜନ ଚିକ୍କଣ, ଦଳିତ ଅଞ୍ଜନଠୁ ଆହୁରି ଚିକ୍କଣ, ଆହୁରି ପ୍ରଭୁ ଲେଖିଛନ୍ତି ପଲିସ ଦେଖୁନାହାନ୍ତି, ପଲିସ ଲେଖିଛନ୍ତି ପ୍ରଭୁ, ଦଳିତ ଅଞ୍ଜନ ମାନେ ଆଖିରେ ଯେଉଁ ଅଞ୍ଜନ ଲଗାଯାଏ, ଅଞ୍ଜନଟା କେତେ ଚିକ୍କଣ, ତାଠୁ ଆହୁରି ଚିକ୍କଣ, ମାନେ ଭଗବାନଙ୍କ ରୂପର ଇ କ'ଣ ଆଭାଟା ସେଇଭଳି, ଭଗବାନଙ୍କ ସ୍ୱରୂପଟା ସେୟା, ଭଗବାନଙ୍କ ସୌନ୍ଦର୍ଯ୍ୟଟା ସେୟା। ଏବଂ ଇନ୍ଦିବର ନିନ୍ଦି ସୁକୋମଳ, ଇନ୍ଦିବର ନିନ୍ଦି, ଇନ୍ଦିବର ମାନେ ନୀଳପଦ୍ମ, ନୀଳପଦ୍ମଠୁ ଆହୁରି ସୁକୋମଳ ଭଗବାନଙ୍କର ଅଙ୍ଗ, ଇନ୍ଦିବର ନିନ୍ଦି ସୁକୋମଳ। ଏବଂ ଏତିକି କହିକି ମହାପ୍ରଭୁ ଏଥିରେ ସନ୍ତୁଷ୍ଟ ହେଉନାହାନ୍ତି, ମହାପ୍ରଭୁ ସନ୍ତୁଷ୍ଟ ହେଉନାହାନ୍ତି, ଯେମିତି ରାଧାରାଣୀ ବିଷୟ କହିକି ସନ୍ତୁଷ୍ଟ ହେଉନଥିଲେ, ମହାପ୍ରଭୁ ସନ୍ତୁଷ୍ଟ ହେଉନାହାନ୍ତି, ସେଥିପାଇଁ କହୁଛନ୍ତି ଜିନି ଉପମାନ ଗଣ ହରେ ସବାର ନେତ୍ର ମନ କୃଷ୍ଣକାନ୍ତି ପରମ ପ୍ରବଳ, କୃଷ୍ଣକାନ୍ତି ପରମ ପ୍ରବଳ, ଜିନି ଉପମାନ ଗଣ ହରେ ସବାର ନେତ୍ର ମନ, ଏଇ ଯେଉଁ ଉପମା ସବୁ ଦିଆଯାଇଛି, ଏଇ ଯେଉଁ ନବଘନ ସ୍ନିଗ୍ଧ ବର୍ଣ୍ଣ ଦଳିତାଞ୍ଜନ ଚିକ୍କଣ ଇନ୍ଦିବର ନିନ୍ଦି, ଏଇସବୁ ଉପମା ଦିଆଯାଇଛି, ପ୍ରକୃତରେ ଏ ଉପମା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ଏଠୁ କହୁଛନ୍ତି ସେୟା, ଯିନି ଉପମାନ ଗଣ
ହରେଶବାର ମନ ନେତ୍ର ମନ ଏଇ ଯେଉଁ ଉପମା ଦିଆଯାଇଛି ଏଗୁଡ଼ାକ ଯେମିତି ଆମର ଆଚାର୍ଯ୍ୟମାନେ କୁହନ୍ତି ଜଗତରେ ଆଉ କୌଣସି ଶ୍ରେଷ୍ଠ ଉପମା ଦେବା ପାଇଁ ଶ୍ରେଷ୍ଠ ବସ୍ତୁ ନାହିଁ, ଉପମା ଦେଲା ଭଳି ଶ୍ରେଷ୍ଠ ବସ୍ତୁ ନାହିଁ ବୋଲି ଏଇ ବସ୍ତୁଗୁଡ଼ାକୁ ଦିଆଯାଇଛି। ପ୍ରକୃତରେ ଆମର ଗୁରୁଦେବ ସେ କଥା ହିଁ କୁହନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରକଟ ହୋଇଯାଇଛନ୍ତି ସେ ସମୟରେ ଚନ୍ଦ୍ର ମଧ୍ୟ ଦୁଃଖ ପ୍ରକାଶ କରିଛି, ଲୁଚି ଯାଇଛି, ମାନେ ନିଜେ କ'ଣ କୁହାଯିବ ନିଜକୁ ଇନଫେରିଅର କ'ଣ ଓଡ଼ିଆରେ କ'ଣ ମାନେ ନିଜକୁ ସଙ୍କୁଚିତ ବିଚାର ଅତି ନୀଚ ବିଚାର ଆରେ କୃଷ୍ଣଙ୍କ ସୌନ୍ଦର୍ଯ୍ୟ ତୁଳନାରେ ମୁଁ କ'ଣ, ମୁଁ କିଛି ନୁହଁ। ଗୁରୁଦେବ ଆମର କହିଛନ୍ତି ସେଥିପାଇଁ ଚନ୍ଦ୍ର ଲୁଚି ଯାଏ, ସେଥିପାଇଁ ପ୍ରତିଦିନ 15 ଦିନ ସେ କ'ଣ କ୍ଷୟ ହୋଇଯାଏ, ଯଦି ଅଲଗା କାରଣ ବି ତା'ର ଅଛି କିନ୍ତୁ ଇଏ ବି ଗୋଟେ କାରଣ। ଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ଦେଖି ଏଭଳି କ'ଣ ନିଜକୁ ଅପମାନିତ ବୋଧ କରେ, ନିଜକୁ ଅତି ହୀନ ବିଚାର କରେ। ସବୁ ଜିନିଷ ପଦ୍ମ ବି ସେୟା, ନୀଳପଦ୍ମ ସେୟା, ମାନେ ଏମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେମାନଙ୍କ ସହିତ ତୁଳନା କରାଯାଉଛି ଏମାନେ ସବୁ ନିଜକୁ ଦୁଃଖ ପ୍ରକାଶ, ଆରେ ଆମ ସହିତ ଭଗବାନଙ୍କୁ ତୁଳନା କରୁଛନ୍ତି ଏମାନେ ଦୁଃଖ ପ୍ରକାଶ କରନ୍ତି, ଆମେ କ'ଣ ଭଗବାନଙ୍କ ସହିତ ସମକକ୍ଷ ହୋଇପାରିବୁ। ଏଇଠି ସେ କଥା ଯିନି ଉପମାନ କ'ଣ ହରେ ସଭାର ନେତ୍ର ମନ, ସମସ୍ତଙ୍କର ନେତ୍ର ଏବଂ ମନକୁ ହରଣ କରୁଛି। ଲାବଣ୍ୟ ଧାମ୍ନ ଯାହା ଆମେ ଶୁଣୁଛେ, ସମସ୍ତଙ୍କର ନେତ୍ର ଚକ୍ଷୁ ଏବଂ ମନକୁ ହରଣ କରୁଛି ଭଗବାନ ଶ୍ରୀକୃଷ୍ଣଙ୍କ ସେ ରୂପ। ସେ ଆମର କ'ଣ ହରଣ କରୁଛି ନା, କାହିଁକି ହରଣ କରୁନି, କାରଣ ଆମେ କଳୁଷିତ ହୃଦୟ ବିଶିଷ୍ଟ, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ଆମେ ଦର୍ଶନ କରିପାରୁନା କଥା ଆମେ ସେକଥାଇଁ ଶୁଣୁଥିଲେ। ସେକଥାଇଁ ରାଧାରାଣୀ କହୁଛନ୍ତି, କହ ସଖୀ କି କରି ଉପାୟ, କହ ସଖୀ କି କରି ଉପାୟ, କୃଷ୍ଣାଦ୍ଭୁତ ବଲାହକ ମୋର ନେତ୍ର ଚାତକ, କୃଷ୍ଣାଦ୍ଭୁତ ବଲାହକ ମୋର ନେତ୍ର ଚାତକ, ନା ଦେଖି ପି ଆସେ ମରି ଯାୟ, ନା ଦେଖି ପି ଆସେ ମରି ଯାୟ। ରାଧାରାଣୀ କହୁଛନ୍ତି କହ ସଖୀ କି କରି ଉପାୟ, ଠିକ ମହାପ୍ରଭୁ ସେ କଥା ହିଁ କହୁଛନ୍ତି ରାଧାରାଣୀଙ୍କ ଭାବରେ ରାୟ ରାମାନନ୍ଦଙ୍କୁ କହୁଛନ୍ତି, କହ ସଖୀ କି କରି ଉପାୟ, କୃଷ୍ଣାଦ୍ଭୁତ ବଲାହକ, କୃଷ୍ଣ ଗୋଟେ ଅଦ୍ଭୁତ ବଲାହକ, ବଲାହକ ମାନେ ମେଘ, ଅଦ୍ଭୁତ ମେଘ, ମୋର ନେତ୍ର ଚାତକ, କୃଷ୍ଣ ଯଦି ମେଘ ହେଲେ ମୋ ନେତ୍ର କ'ଣ, ମୋ ନେତ୍ର ହେଉଛି ଚାତକ। ଦେଖୁନାହିଁ ଦୃଷ୍ଟିର ସାର୍ଥକତା, ଆପଣ ଯେଉଁ ଚିନ୍ତା କରୁଛନ୍ତି ମୋ ଦୃଷ୍ଟିଟା ହେଉଛି ସଫଳ ସଫଳତା, ଦୃଷ୍ଟି ସାର୍ଥକ ହେଇଛି ମୁଁ ସେ କ'ଣ ଭଗବାନଙ୍କ ରୂପକୁ ଦର୍ଶନ କରିକି, ଭଗବାନଙ୍କ ରୂପ ଏ ସମସ୍ତଙ୍କର ନେତ୍ର ଆଉ ମନକୁ ସେଭଳି ଆକର୍ଷଣ କରେ। କୃଷ୍ଣାଦ୍ଭୁତ ବଲାହକ ମୋର ନେତ୍ର ଚାତକ, ମୋ ନେତ୍ର ହେଉଛି ଚାତକ ଭଳି, ଚାତକ କ'ଣ ଜଳ ପିଏ କି, ଆମେ ଶିକ୍ଷାଷ୍ଟମ କ୍ଲାସରେ ଆଲୋଚନା କରୁଥିଲୁ ନା, ତଳେ ଜଳାଶୟ ବହୁତ ଅଛି, କେତେ ପ୍ରକାର ଜଳ ଅଛି ତଳେ, କୂଅର ଜଳ ଅଛି, ପୋଖରୀ ଜଳ ଅଛି, ଗାଡ଼ିଆ ଜଳ ଅଛି, ନଳୀ ନଦୀ ନାଳର ଜଳ ଅଛି, କିନ୍ତୁ କୌଣସି ଜଳକୁ ସେ ପାନ କରେ ନା, ଅପେକ୍ଷା କରିଥାଏ କେବଳ କେତେବେଳେ ବର୍ଷା ହେବ ବର୍ଷା ଜଳକୁ ସେ ପାନ କରିବ। ଭଗବାନଙ୍କ ରୂପ ସହିତ ଯେଉଁ ନିଜର ଚକ୍ଷୁକୁ ଏଭଳି ଯେଉଁ ତୁଳନା କରୁଛନ୍ତି ରାଧାରାଣୀ, ଭଗବାନଙ୍କ ରୂପ ହେଉଛନ୍ତି ମେଘ, ମୋ ଚକ୍ଷୁ ହେଉଛି ଚାତକ, ଆଉ ପିଆସେ ମରିଯାଏ, ନ ଦେଖିକି ଭଗବାନଙ୍କ ରୂପକୁ ନ ଦେଖି ଚାତକର ଅବସ୍ଥା ମେଘ ନ ପାଇ ଯେମିତି ଗୋଟେ କୁହନ୍ତି ଯେମିତି ଟର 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 କରୁଥାଏ, ଠିକ ସେଭଳି ଆମେ ନ ଦେଖି ଭଗବାନ ଶ୍ରୀକୃଷ୍ଣ ନ ଦେଖି, ଆଚ୍ଛା ରାଧାଣୀ କ'ଣ କୃଷ୍ଣ ଦେଖୁନଥିଲେ, ଗୋପୀମାନେ କ'ଣ କୃଷ୍ଣ ଦେଖୁନଥିଲେ, ସେମାନେ ଯେଉଁ ଗୋଟେ ମୁହୂର୍ତ୍ତ ଯେଉଁ ବିଚ୍ଛେଦ ତାଙ୍କୁ ଏତେ ଆଘାତ ଦେଉଥିଲା, ସ୍ୱଳ୍ପ ସମୟର ବିଚ୍ଛେଦକୁ ସେମାନେ ସହ୍ୟ କରିପାରୁନଥିଲେ, ସେମାନଙ୍କର ଏଇଭଳି ଚିନ୍ତନ ଥିଲା, ନା ଦେଖି ପିଆସେ ମରିଯାଏ, ସେଭଳି ନ ଦେଖିକି ପିଆସ ହେଇକି ପିଆସ କ'ଣ ତୃଷ୍ଣାରେ ମୃତ୍ୟୁବରଣ କରୁଛି। ଅକୃ ସେ କଥା ହିଁ ଚିନ୍ତା କରୁଛନ୍ତି ଲାବଣ୍ୟ ଧାମ୍ନ। ଆଚ୍ଛା ଆଉ କ'ଣ କହୁଛନ୍ତି ରାଧାରାଣୀ, ସୌଦାମିନୀ ପୀତାମ୍ବର ସ୍ଥିର ନହେଁ ନିରନ୍ତର, ସୌଦାମିନୀ ପୀତାମ୍ବର ସ୍ଥିର ନହେଁ ନିରନ୍ତର,
তাহার বক পান্তি ভাল মুখ তাহার বক পান্তি ভাল ইন্দ্রধনু শিখি পাখা উপরে দিয়াছে দেখা ইন্দ্রধনু শিখি পাখা উপরে দিয়াছে দেখা আর ধনু বৈজয়ন্তী মাল আর ধনু বৈজয়ন্তী মাল অক্র কিভাবে চিন্তা করছেন রাধারণী চিন্তা দেখুন চৈতন্য মহাপ্রভু চিন্তা দেখুন শুদ্ধ ভক্ত মানকর এ হচ্ছে চিন্তা শুদ্ধ ভক্ত মানে এইভাবে ভগবানকে চিন্তন করিপারে আমার সেটা সম্ভব নয় যা আমি আরম্ভ শুনলে আমি এইভাবে শ্রবণ করি যা গুরুদেব কহতি আচার্য মানে ভাগবতমরে শাস্ত্র মানুষ চৈতন্যজগতের কত সুন্দর সব বর্ণনা আছেন ভগবানকে রূপর বর্ণনা ভগবানকে গুণর বর্ণনা ভগবানকে লীলার বর্ণনা ই তো হচ্ছে ভক্তর জীবন আমি তা প্রবেশ করে পড়ুনে আস্বাদন করে পড়ুনে আমি বুঝি পড়ুনে শ্রবণ কলে ধীরে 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 সেটা আস্বাদ্য বস্তু হব শ্রবণ করা সেটা কৃত্রিম ভাবে হয়েপরে কিন্তু ধীরে ধীরে আস্বাদন করি যেত আমি ভজন করছো সমস্তে ভজন করছেন না ভজন নিরপরাধ ভজন হলে নিষ্কাম সেবা হলে সে সব আস্বাদনীয় বস্তু হব লাবণ্য ধাম্ন ভবিত অবলম্বনম মহি অনশস্যা ফলম অঞ্জসাম দৃশ সেকথাই সৌদামিনী পীতাম্বর স্থির নহে নিরন্তর সৌদামিনী পীতাম্বর ভগবানকর তো রূপ আমি শ্রবণ করছি আস্বাদন করছে সৌদামিনী পীতাম্বর ভগবান শ্রীকৃষ্ণকে মেঘ সহিত তুলনা কলে রাধারাণী এবং যে পীতাম্বর ধারণ করছেন সেটা হচ্ছে সৌদামিনী সহিত সৌদামিনী মানে বিজুড়ি মেঘ ভিতরে কৃষ্ণ রূপী মেঘ ভিতরে বিজুড়ি হচ্ছে সৌদামিনী এ কোণ পীতাম্বর মানে কিভাবে আস্বাদন হচ্ছে দেখুন আ স্থির নহে নিরন্তর পীতাম্বরটা স্থির রুনি স্থির রুনি আমাদের বস্ত্র পিন্ধে স্থির রয়েছে ভগবান পীতাম্বর কী স্থির রুনি কারণ ভগবান এত ক্ষিপ্র বেগে সে পীতাম্বর দোহলাউন সে পীতাম্বর স্থির রুনি ভগবান ভগবান স্থির সে খেলকুদ করছেন না তেমনি সে পীতাম্বর বি তাহলে দোলায়মান হচ্ছে হলুছি স্থির রুনি যেমি বিজুড়ি বিজুড়ি কোণ গোটে জায়গায় স্থির রয়েকি তুলনা দেখছেন রাধারণী সেইপা বিজুড়ি যেমি গোটিয়ে স্থানে স্থির রহে না সেভাবে ভগবানকর শরীরে পীতাম্বর সেভাবে স্থির রুনি এবং মুক্তাহার বকপাংতি ভালো বকপাংতি বকপাংতি মানে বগ বগ মানে যে পংক্তি হয়ে যা দৌড়িকি সে বগ মানকর পংক্তি সেটা কোণ সেটা হচ্ছে মুক্তার হার ভগবান যে মুক্তা হার পিঁধিছেন সেটা হচ্ছে বকপাংতি নীল আকাশে বিজুড়ি মারুচি এবং বকপাংতি বক মানে পংক্তি হয়ে উড়ি যাচ্ছেন আমার আস্বাদন হব কহা তৎপর যে আমি কথা আরম্ভ সেখানে শুনলে আমি যদি কুহাজ ভগবান রূপক বর্ণনা কর আমি কোণ বর্ণনা করা কুনা কুহ নিজ বাক্যের বর্ণনা কর নিজ বাক্যের তাকে ব্যাখ্যা কর ব্যাখ্যা করে পারিয়া না আমি তো কিছু জাঁনে না কোণ জাঁচি আস্বাদন হব আচার্য মানুষ কৃপারু সে আস্বাদন করছেন রাধারণী যেমন আস্বাদন করছেন আপনার দেখুন রাধারণী যে আস্বাদন করছেন কৃষ্ণদাস কবিরাজ গোস্বামী যদি আমাকে এটা নদী থাকে আমি জাঁ থাকে না কুহ ভগবান রূপটা হচ্ছে এইভাবে ভগবান রূপক এইভাবে রাধারণী আস্বাদন করুলে ভক্তমান এইভাবে আস্বাদন করুলে অক্র এইভাবে চিন্তন করি করে যাচ্ছেন যদি বেড়ে শাস্ত্রে ন থাকা আমি জাঁ থাকে না না আমার মনে কোণ এইভাবে আস্বাদন কলা ভাবে কোণ এইভাবে শব্দ আসন্তা এইভাবে চিন্তন আসন্তা কেবে আসন্তানি সে কথা কৌশল মুক্তাহার বকপাংতি ভালো মুক্তাহার হচ্ছে গলার যে হার অছি সেটা হচ্ছে কোণ মুক্তাহার সেটা হচ্ছে বকপাংতি বগর উড়ি যাচ্ছেন সেটা পংক্তি আকারে যাচ্ছেন আচ্ছা আর কোণ কৌশল ইন্দ্রধনু শিখি পাখা উপরে দিয়াছে দেখা আর ধনু বৈজয়ন্তী মাল পুনি মেঘরে ইন্দ্রধনু দেখা যায় ইন্দ্রধনু কোণ দুইটি জিনিসকে ইন্দ্রধনু সহ তুলনা করছেন ইন্দ্রধনু শিখি পাখা ময়ূর পিছ ধারণ করছেন
সে গোটে ইন্দ্রধনু এবং দ্বিতীয় হচ্ছে বৈজয়ন্তী মালা হচ্ছে ইন্দ্রধনু ইন্দ্রধনু শিখি পাখা উপরে দিয়ে আছে দেখা উপরে গোটে ইন্দ্রধনু দেখা হলো আপনার দেখি বেড়ে বেড়ে দুইটা ইন্দ্রধনু পড়ি থাকে দেখিছেন না মেঘ সময় গোটে ইন্দ্রধনু তো প্রায় বেড়ে বেড়ে দুইটা ইন্দ্রধনু পড়ি থাকে প্রায় ভক্ত দেখিথে তো গোটে হচ্ছে উপর ইন্দ্রধনু হচ্ছেন শিখি পাখা কারণ সেটি বহুত কলর অছি না ময়ূর পোছ ভিতরে বহুত কলর অছি কি না অছি সেটা ইন্দ্রধনু সহ তুলনা করছেন দ্বিতীয় ইন্দ্রধনু হচ্ছেন বৈজয়ন্তী মালা যে কি পাঁচটা সুগন্ধিত পুষ্পর সমাহার সে হচ্ছে বৈজয়ন্তী মালা তেমন বৈজয়ন্তী মালা ইয়ে হচ্ছে দুইটা ইন্দ্রধনু ভগবান শরীরকে এইভাবে চিন্তন করছেন এইভাবে সে আস্বাদন করছেন ধারণী শ্রীঙ্গকু আচ্ছা আউ কোন তাপরে কৌছেন মুরলীর কল ধ্বনি মধুর গর্জন শুনি মুরলীর কল ধ্বনি মধুর গর্জন শুনি বৃন্দাবনে নাচে ময়ূর চয়া বৃন্দাবনে নাচে ময়ূর চয়া অকলঙ্ক পূর্ণ কলা লাবণ্য জ্যোৎস্না ঝলমল অকলঙ্ক পূর্ণ কলা লাবণ্য জ্যোৎস্না ঝলমল চিত্র চন্দ্রের তাহাতে উদয় চিত্র চন্দ্রের তাহাতে উদয় এটি কোন কৌছেন ভগবানকর রূপকু সত্য যেমিতি বর্তমান উদয় হয়েছেন পূর্ণচন্দ্র যেমিতি উদয় হয়েছেন কিন্তু এই চন্দ্র তুলনীয় নুহ ভগবান রূপ সহিত কাহি এই চন্দ্রের কলঙ্ক অছি আমি যে চন্দ্র দর্শন করছি আকাশে সে চন্দ্রের কলঙ্ক অছি কিন্তু ভগবান যে পূর্ণচন্দ্র সে তো তুলনা করা যাচ্ছে ভগবান ভগবান শরীর কোণী কলঙ্ক না এই চন্দ্রের কলঙ্ক অছি মুরলীর কলধ্বনি মর্জুর মধুর গর্জন শুনি বৃন্দাবনে নাচে ময়ূরচয় সেভাবে রূপর বর্ণনা সহ মুরলীর কলধ্বনি মুরলীর কলধ্বনি শুণিকি বৃন্দাবন ময়ূর মানে সত্য যেমনি বিচার করছেন মেঘ গর্জন হচ্ছে মধুর মেঘ গর্জন কর্কশ স্বর নহ মধুর কৌছেন না বৃন্দাবনে নাচে মধুর চয় মধুর গর্জন শুনি মধুর গর্জন শুণিকি বৃন্দাবন সব ময়ূর মানে সব নৃত্য করছেন ভগবানকর কোণ বংশী বাদন শুণিকি অকলঙ্ক পূর্ণ কল লাবণ্য জ্যোৎস্না ঝলমল অকলঙ্ক পূর্ণ কল পূর্ণচন্দ্র অকলঙ্ক কলঙ্ক বিহীন কলঙ্ক না ভগবান কথা কত গেলে আমি শুনলি না সাড়ে একুশ না কেতটা সাড়ে বাইশ সাড়ে বাইশ পূর্ণচন্দ্রর তুলনা করা যাইছে ভগবান স্বর গতকাল শুনলি গাল দুইটি দুইটি গাল হচ্ছে দুইটা পূর্ণচন্দ্র পুঁ কপাল হচ্ছে গোটে অধা পুঁ তা পুঁ বিন্দু সে গোটে তা মুহ ভিতরে এত রহিলে পুঁ নখ দশটা নখ দশ দশ কোড়ি হয়ে হলে নাকি হ্যাঁ কোড়ি একুশ বাইশ বাইশ অধে বাইশ অধে আউটে কম দুইটা গাল হচ্ছে গোটে যা হবে আপনার কাল্কুলেসন করদেবে পড়িকি এই তো আমার তো এই তো হচ্ছে দুর্দশা আমি শুনিকি পড়ি গন্ধে মন রুম ইয়ে তেজ বাহারে চিত্রচন্দ্রের তাহাতে উদয় সত্যজন ভগবান উদয় হয়েছেন এই কোণ পূর্ণচন্দ্র উদয় হয়েছেন এইভাবে রাধারাণী চিন্তন করছেন এবং কিন্তু দুর্ভাগ্য নিজের দুর্ভাগ্য প্রকাশ করে কৌছেন রাধারাণী মহাপ্রভু কৌছেন বিশাখাঙ্কু লীলামৃত বরিষণে সিঞ্চে চৌদ ভুবনে লীলামৃত বরিষণে চিন্তে চৌদ ভুবনে হে ন মেঘ যবে দেখা দিলা
जबे देखा देला दुर्देव झंझा पवने मेघे नील अन्य स्थाने दुर्देव झंझा पवने मेघे नील अन्य स्थाने मरे चातक पीते न पाइला मरे चातक पीते न पाइला। कृष्ण एभली मेघ आसिक वर्षा होती कृष्ण रूपी मेघ लीलामृत वरिषणे सिंचे चौद भुवने कृष्णर लीला रूपक मेघ चौद भुवन में वर्षा होते बड़ कृपा भगवान जगत प्रति चौद भुवन प्रति ब्रह्मांड प्रति यह सिंचन हो दुर्भाग्यवशत से मेघ आविर्भाव समय कौन हो झंझा पवन दुर्देव झंझा पवन मेघे नीले अन्य स्थान झंझा पवन आसिकी अन्य स्थान को नहीं जा मेघ को झंझा पवन टा कौन मोर दुर्देव कौन या देखे मोर समय नहीं देख ली तार अर्थ बाहर झंझा पवन कौन कहीं राधारणी विचार कर दुर्देव ये सब बहुत सूक्ष्म चिंतन राधारणी ये भगवान दृष्टि कौन भगवान सौंदर्य को दर्शन कर व्यथित होते गोटे मुहूर्त पर अदर्शन टाइम एत व्यथित कर ठीक से भाई विरह भगवान रूप को आस्वादन ये विरह आस्वादन को करते महाप्रभु से दिन महाप्रभु तो आसे भगवान श्रीकृष्ण महाप्रभु रूप नहीं आसे राधारणी भावटा किभली राधारणी से रूप को केमी आस्वादन करते यहीं तो महाप्रभु से भाव नहीं आसा आस्वादन कर मेघ देखा न पाए जमी कौन चातक जमी मरी जा मोर अवस्था से दुर्देव आमपाई दुर्देव कौन आमपाई दुर्देव हूँ मायार झंझा पवन मायार झंझा पवन में आम भगवान को दर्शन कर राधारणी उपर तो मायार पवन ना आम विचार आमको जब विचार कर साधक दृष्टि मायार जो झंझा पवन आस्वादन हो मायार झंझा पवन भगवान रूप को आम आस्वादन कर महापुरुष से कहते पुनः कहे हाय हाय पढ़ पढ़ राम राय कहे प्रभु गद्गद आख्याने रामानंद पढ़े श्लोक सुनि प्रभुर हर्ष श्लोक हर्ष शोक आपने प्रभु करे ना व्याख्यान एक कहीकि महाप्रभु पुणी कहते पुनः कहे हाय हाय पुणी हाय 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 महाप्रभु मान कहीपुर महाप्रभु से राधारणी को भाव में कौन ना तेणु से आपपर ना झंझा पवन मुझे स्मरण करिंतन कर चिंतन में पढ़ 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 राम राय हे रामानंद राय पढ़ पढ़ गदगद वचन कौन पढ़ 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 कह कह रामानंद पढ़े श्लोक सुनि प्रभुर हर्ष श्लोक रामानंद राय प्राय पुणी श्लोक पढ़ुंटा शुण मैंने महाप्रभु जो विस्मरण हो जाती विस्मरण महाप्रभु होते आम कह ठीक न महाप्रभु जो विरह भाव जो आस्वादन करते सी कहींपुर ना गदगद वचन हो कौन तुम्हें कह तुम्हें कह मु झंझा पवन प्रभाव जमी स्मरण हो उदाहरण देखु तुम्हें कह सीटे रामानंद राय पुणी श्लोक पढ़ुंट श्लोक जो पढ़ चाहिए ये महाप्रभु कौन भगवान श्रीकृष्ण पुणी रूपर वर्णना लावण्य धाम जो शुणुं महाप्रभु सुनि प्रभुर हर्ष शोक आपने प्रभुर करे व्याख्यान शुणिक प्रभु आनंदित हो शोक दूर हो व्याख्या कर व्याख्या कर कौन श्लोक कहते ये श्लोक कहते दशम स्कंदर पंडित सिद्धर ये श्लोक कही जहाँ गोपी मैंने कहते भिक्षाकृत मुखम तव कुंडलसी गंडस्थलाधर सुखम गंडस्थलाधर सुधम हसीतावलोकम दत्ताभय भुजदंडाजुगं विलोक्य बक्षस्यैकरमणं च भवामदस्य दशम स्कंद अड़तीस अध्याय अड़चाश नंबर श्लोक गोपी मैंने जमी भगवान रूप को आस्वादन करते सौंदर्य को आस्वादन करते राय रामानंद ये श्लोक को पढ़ले ये श्लोक पढ़ला महाप्रभु पुणी प्रसन्न हेले ये कहते वृक्ष अलक आवृत मुखम देखुना भगवान सब सौंदर्य वर्णना जो लावण्य धाम्न बोली महाप्रभु कौन अक्र चिंता कर दौन ना लावण्य धाम्न समस्त सौंदर्य जहाँ को आश्रय रही लावण्यर धाम वृक्ष अलक आवृत मुखम
वृक्ष दर्शन करके अलग आवृत मुखम कुंचित केश जहाँ मुखमंडल को आवृत कर रूप एवं कुंडलसी गंडस्थल अधर सुधं हसित अवलोकम कुंडलसी कर्णकुंडल जो कर्णकुंडल दोला मान कर्णकुंडल जहाँ गंडित गंडस्थल को गाल प्रदेश को दोला मान अवस्था बहुत सुंदर देखा स्पर्श कर सौंदर्य मंडित गंड गंडस्थल से पुणी दोलायमान कुंडल एवं अधर सुधाम हसित हसवा अवस्था जो हास्य अधर सौंदर्य हसवा समय जो अधर सौंदर्य एवं अभयंच भुजदंड जुगम विलोक्य पुणी भगवान बाहू बाहूर तो वर्णना आसो आगे बाहू भी कहते महाबाहू ये अक्र चिंतन करेंगे से विषय आसो आम प्रवृत्ति अवस्था से कहते हैं ईश्वत हास्ययुक्त अवलोकन अभय प्रदानकारी बाहुजुगल एवं बक्ष श्रेयक रमणम भवाम दास्य बक्ष श्रेयक रमणम बक्षस्थल जोटा हूँ लक्ष्मीदेवी आनंदर एकमात्र उत्स बक्षस्थल आगे रही बक्षस्थल लक्ष्मीदेवी रही ना तो राय रामानंद ये श्लोक पढ़ले ये श्लोक पढ़ला पर महाप्रभु आनंदित हेले कहवा तात्पर्य आम ये अक्र चिंतन कर लावण्य धाम न भवित उपलम्भनम लावण्यर धाम न भवित उपलम्भनम भवित उपलम्भनम मुझे दर्शन करी के दर्शन करी अति निकट मैंने अक्र रथरे बस चिंता करौंदर्यमूर्ति यही सौंदर्य जी आकर धाम से भाई भगवान श्रीकृष्ण को दर्शन करी अति निकट भगवान रूपर से चैतन्य चतुर्थ से कथा कृष्णदास कविराज गोस्वामी कहते कृष्णर माधुरी आर महाप्रभुर मुखे यहाँ जी सुने से भाषे प्रेम सुखे मधुलीलार सनातन गोस्वामी को जो कहते से प्रसंग में कृष्णदास कविराज गोस्वामी सिद्धांत दौरान कृष्णर माधुरी आर महाप्रभुर मुखे आम जहाँ शुणिले कृष्ण माधुरी मान कौन सौंदर्य कृष्ण सौंदर्य पुणी महाप्रभु मुखर जी आस्वादन कै ताने आम से आस्वादन करार अधिकारी नुह कि आमको से भाई अधिकार दे दी किए कृष्णदास कविराज गोस्वामी आम गोटे से अधिकारी ना महाप्रभु जमी आस्वादन करते आम कौन जानते कि कृष्णदास कविराज गोस्वामी देलापर आम जानू पुणी ताको आहरी सहज हो जाए प्रभुपाद दे प्रभुपाद आम पूरा वर्णना कर व्याख्या कर यहाँ जे सुने से भाषे प्रेम सुखे ये जे शुण यही रूप ये सौंदर्य भगवान श्रीकृष्ण ये सौंदर्य लीला सौंदर्य एवं लीला गुण जहाँ कि आम सौंदर्य कथा आलोचना करे शुणव सी प्रेम से भाषे प्रेम सुखे से प्रेम सुखरे भाषी तमाने प्रेम सुख पाइबापी माध्यम कौन शास्त्र दिहला कि ना दिखाई आम जब प्रेम सुख पाइबा चाहूँ समस्ते जगतवासियों यहाँ खाली भक्त नुह समस्त जगतवासियों जदि किए प्रेम सुख पाइबा चाहूँ तेल महाप्रभु मुखर ये जो आस्वादन होता आम श्रवण करवाक चाहिए जय श्री श्री जगन्नाथ बलदेव सुभद्रा महाराणी की कृष्णर माधुरी आर महाप्रभुर मुखे महाप्रभु तो महाप्रभु दर्शन करते क्या महाप्रभु जगन्नाथ मंदिर को जाती यही प्रभु को दर्शन करती जगन्नाथ दर्शन आम के समय दर्शन कर देखो आम खूब स्वल्प समय दर्शन करके चक्षु को फेरई दूचे कि महाप्रभु दर्शन करती पूरा दीर्घ समय जा दर्शन कर ठिया रही थे रही थे गोविंद सूचना देवे प्रभु अपराह्न समय है आप दर्शन कर चलतु महाप्रभु से समय चिंतन आरे एत समय बीतीगला आसवे महाप्रभु आस्वादन कर तो आम से आस्वादन करें कि शुणा दरकार यहाँ जी शुने से भाषे यहाँ जी शुण से प्रेम सुखर भाषो एक कहते कृष्णदास कविराज गोस्वामी शुणा उचित से बारंबार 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 शुणा उचित तो अक्र चिंता कर मह्य न सुस्यात फलमंजसा फलमंजसा मो निश्चित फल पाइली कहार फल पाइली दृष्टि
ଚକ୍ଷୁର ଫଳ ମୁଁ ପ୍ରାପ୍ତ ହେଲି ହେବି ନିଶ୍ଚିତ। କାହିଁକି ନା ସବୁ ଶୁଭ ସଙ୍କେତ ପ୍ରାପ୍ତ ହେଲେ ମୋ ଚକ୍ଷୁର କ'ଣ ଫଳ ମିଳିବନି? ଏଠି କହୁଛନ୍ତି ନ ନ ସ୍ୟାତ୍ ମହ୍ୟ ନ ନ ସ୍ୟାତ୍, ଅର୍ଥାତ୍ ନା ନା ଦୁଇ ଥର ଲାଗିଛି, ନ ନ ମାନେ କ'ଣ ମିଳିବ ନାହିଁ କି? ମିଳିବ, ନିଶ୍ଚିତ ମିଳିବ, ମାନେ ପୁରା ଦୃଢ଼ ବିଶ୍ୱାସ କରୁଛନ୍ତି ଭଗବାନଙ୍କୁ ଦର୍ଶନ ପାଇବି। ତ ଭଗବାନଙ୍କର ଏଇଭଳି ଲୀଳା ଆସି ପରବର୍ତ୍ତୀ ଶ୍ଳୋକକୁ ଆମେ ଯିବା। ସିଦ୍ଧସ୍ୱାମୀ ପରବର୍ତ୍ତୀ ଶ୍ଳୋକ କାହିଁକି ଆସି ସେ କଥା କହୁଛନ୍ତି। ଆଚ୍ଛା, ଭଗବାନ ଯଦି ଏତେ ସୁନ୍ଦର, ଏତେ ଆକର୍ଷଣୀୟ, ଲାବଣ୍ୟ ଧାମ୍ନ ଅକୁର ପରବର୍ତ୍ତୀ ଶ୍ଳୋକ କାହିଁକି ଚିନ୍ତା କରୁଛନ୍ତି? ସିଦ୍ଧସ୍ୱାମୀ ତାଙ୍କ ଟିକାରେ କହୁଛନ୍ତି, ନନୁ ଅସ୍ମତ ଆଦିଦେବଂ ଭକ୍ତୃତ୍ୱ କର୍ତ୍ତୃତ୍ୱ ଆଦି ଧର୍ମେସ୍ତତ୍ର ତତ୍ର ପ୍ରତୀୟମାନସ୍ୟ ପଥଂ ବିଷ୍ଣୁତ୍ୱମ୍ ଇତି ମାଂ ଶଙ୍କା ଶ୍ଲୋକତ୍ରୟଣ ଅପାକୁର୍ବନ୍ ଚତୁର୍ଥେନ ତମହଂ ଦ୍ରକ୍ଷାମି ଇତି ମନୋରଥଂ କରୋତି। ସିଦ୍ଧସ୍ୱାମୀଙ୍କ ଟିକା, ଅର୍ଥାତ୍ ଭଗବାନଙ୍କ ରୂପର ତ ବର୍ଣ୍ଣନା କଲେ, ଭଗବାନ ଯଦି ଏତେ ଆକର୍ଷଣୀୟ, ସେ ଭଗବାନ ଯଦି କିଛି ଭଗବାନ ହୋଇକି ଆସି କେମିତି ଗୋଟେ ସାଧାରଣ କାର୍ଯ୍ୟ କରୁଛନ୍ତି? ସାଧାରଣ କାର୍ଯ୍ୟ କ'ଣ? ଗୋଟେ ଗୋପୀଙ୍କ ଘରେ ଯାଇକି ପଶିଯାଉଛନ୍ତି, ଚୋରି କରୁଛନ୍ତି, ଯାଇକି ଗାଈଙ୍କ ପଛରେ ଯାଉଛନ୍ତି, ମାଖନ ଚୋରି କରୁଛନ୍ତି, ଖେଳକୁଦରେ ମାତି ଯାଉଛନ୍ତି, କେମିତି ଏଇଟା କେମିତି? ଭଗବାନ ବା ସେ ଭଗବାନ, ଭଗବାନ ଏମିତି ସାଧାରଣ କାର୍ଯ୍ୟ କେମିତି କରୁଛନ୍ତି? ସେଥିପାଇଁ ଅକୁର ଚିନ୍ତା କରୁଛନ୍ତି ପରବର୍ତ୍ତୀ ଶ୍ଳୋକ ଏଥିପାଇଁ, ଜୈକ୍ଷିତାହଂ ରହିତୋପି ଅସତ୍ସତ ସ୍ୱତେଜସାପସ୍ଥା ତମୋଭିଦଭ୍ରମ ସ୍ୱମାୟାତ୍ମନ ରଚିତୈସ୍ତଦୀକ୍ଷୟା ତ୍ରାଣାକ୍ଷଧିଭି ସଦନେଶ୍ୱଭିଭିୟତେ। ଇ ବହୁତ ସୁନ୍ଦର ଶ୍ଳୋକ। ଏହା ଏଇ ଶ୍ଳୋକକୁ କୀର୍ତ୍ତନ କଲା ଭଳି ଯୋଗ୍ୟତା ଆମର ନାହିଁ, ମାନୁଛି ବହୁତ ତତ୍ତ୍ୱ ଜିନିଷ ଅଛି ଏହା ଭିତରେ। ଜ ଇକ୍ଷିତ ହଂ ରହିତୋପି ଅସତ୍ ସତୋ, ଜ ଇକ୍ଷିତ ଯିଏ କେବଳ ଦୃଷ୍ଟିପାତରେ ସବୁ ସୃଷ୍ଟି କରିପାରୁଛନ୍ତି, ସୃଷ୍ଟି କରିବା ପାଇଁ ତାଙ୍କୁ କିଛି ଆବଶ୍ୟକ ପଡ଼େନି। ଆଉ ବ୍ରହ୍ମା ଯେତେବେଳେ ସୃଷ୍ଟି କରୁଛନ୍ତି, ବ୍ରହ୍ମା କ'ଣ କରିଛନ୍ତି? ବ୍ରହ୍ମା ବି ବ୍ରହ୍ମା ଅଲୌକିକ ସୃଷ୍ଟି କରିଛନ୍ତି ନା। ମୋର ଯେଉଁ ସୃଷ୍ଟି ଦୁଇ ପ୍ରକାର ଅଛି ଭାଗବତମରେ, ଗୋଟେ କ'ଣ ସ୍ୱର୍ଗ, ଆଉ ଗୋଟେ ହେଉଛି ବିସର୍ଗ। ଭଗବାନଙ୍କ ସୃଷ୍ଟି ହେଉଛି ସ୍ୱର୍ଗ, ବ୍ରହ୍ମାଙ୍କ ସୃଷ୍ଟି ହେଉଛି ବିସର୍ଗ। ସାଧାରଣତଃ ସୃଷ୍ଟିକର୍ତ୍ତା ରୂପେ ଜଗତବାସୀ ଜାଣନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମ ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବଜୀ ହେଉଛନ୍ତି ସଂହାରକର୍ତ୍ତା। ଏଇଟା ଠିକ୍, ଯଦିଓ ଗୁଣକୁ ଅଙ୍ଗୀକାର କରି ଏଭଳି ସୃଷ୍ଟି କରାଯାଇଛି, ଏଭଳି ସୃଷ୍ଟି ସ୍ଥିତି ପ୍ରଳୟରେ ଏଭଳି ଦାୟିତ୍ୱ ନେଇଛନ୍ତି ସେମାନେ, କିନ୍ତୁ ପ୍ରକୃତ ସୃଷ୍ଟା କିଏ? ପ୍ରକୃତ ସୃଷ୍ଟା ଭଗବାନ। ପୁଣି ସିଏ ଯେଉଁ ସୃଷ୍ଟି କରିଛନ୍ତି, ଏଠି କହୁଛନ୍ତି ଯ ଇକ୍ଷିତ ହମ ରହିତ ହୋପି, ସିଏ ସୃଷ୍ଟି କରନ୍ତି, ଦୃଷ୍ଟିପାତ କରନ୍ତି, ଦୃଷ୍ଟିପାତ କାହାକୁ କରନ୍ତି? ଦୃଷ୍ଟି କରିକି ସୃଷ୍ଟି କରିଦେଇଛନ୍ତି, ଏଇଟା କାହା ପାଖରେ ସମ୍ଭବ? ଦୃଷ୍ଟି କରିକି ସୃଷ୍ଟି କରିବେ? ବ୍ରହ୍ମାଜୀଙ୍କ ସୃଷ୍ଟି ମଧ୍ୟ ଅଲୌକିକ ସୃଷ୍ଟି, ଆମେ କଥାରେ ଶୁଣିଥିଲେ, ବ୍ରହ୍ମାଜୀଙ୍କର ସୃଷ୍ଟି ମଧ୍ୟ ଅଲୌକିକ ସୃଷ୍ଟି। ଜଗତରେ ଏଭଳି ସୃଷ୍ଟି କେହି କରିପାରିବେନି। ଦେଖୁନାହାନ୍ତି ବ୍ରହ୍ମାଜୀଙ୍କର ସୃଷ୍ଟି କେମିତି? ବ୍ରହ୍ମାଜୀ କାହାକୁ କୋଳରୁ ସୃଷ୍ଟି କରିଛନ୍ତି, କାହାକୁ ନଖରୁ ସୃଷ୍ଟି କରିଛନ୍ତି, କାହାକୁ ବାହୁରୁ ସୃଷ୍ଟି କରିଛନ୍ତି, କାହାକୁ ମନରୁ ସୃଷ୍ଟି କରିଛନ୍ତି। ଯେଉଁ ମାନସପୁତ୍ରମାନେ ସବୁ ଭଗବାନଙ୍କର, ବ୍ରହ୍ମାଜୀଙ୍କର ମାନସପୁତ୍ର ସବୁ ଆସିଛନ୍ତି, କେମିତି ଆସିଛନ୍ତି? କିଏ କେଉଁ ଅଙ୍ଗରୁ ସବୁ ଆସିଛନ୍ତି? ଜଗତରେ କିଏ ଏଭଳି ସୃଷ୍ଟି କରିପାରିବ ନା? ବ୍ରହ୍ମାଙ୍କ ସୃଷ୍ଟି ଭଳି କେହି ଜଗତରେ କରିପାରିବେନି ସୃଷ୍ଟି। ଆଉ ଭଗବାନଙ୍କ ସୃଷ୍ଟି କଥା କ'ଣ କୁହାଯିବ? ଭଗବାନ ତ ଦୃଷ୍ଟି କରିକି ସୃଷ୍ଟି କରିଦେଲେ, ମାୟାଦେବୀ ଯେଉଁ ଦୃଷ୍ଟି କରନ୍ତି, ଦୃଷ୍ଟି କରି ସୃଷ୍ଟି କରିଦିଅନ୍ତି, ସେ କଥା କହୁଛନ୍ତି ଯ ଇକ୍ଷିତ ହମ ରହିତ ଅପି ଅସତ୍ କୃତେ, ଅର୍ଥାତ୍ କାର୍ଯ୍ୟ କାରଣୟ ଇକ୍ଷିତ ଅପି କର୍ତ୍ତା ଅପି ଅହଙ୍କାର ରହିତ। କାର୍ଯ୍ୟ କାରଣର ସବୁ କାରଣ ହେଲେ ସିଏ ଭଗବାନ। ଆମେ ତ ପ୍ରତିଦିନ ପାଠ କରୁଛେ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ନାଦି ଗୋବିନ୍ଦ ସର୍ବକାରଣ କାରଣମ, ସବୁ କାରଣର କାରଣ ହେଇ ମଧ୍ୟ ଅହଙ୍କାର ଶୂନ୍ୟ, ଅହଙ୍କାର ରହିତ। ସନାତନ ଗୋସ୍ୱାମୀ ତାଙ୍କ ଟିକେ ସେଥିପାଇଁ କହିଲେ, କାର୍ଯ୍ୟ କାରଣ ଜଗତକୁ ଇକ୍ଷଣ ମାତ୍ରେ ସୃଷ୍ଟି କରି ମଧ୍ୟ ଯେ ଅହଙ୍କାର ଶୂନ୍ୟ, ଭଗବାନ ସୃଷ୍ଟି କରି ମଧ୍ୟ ନିଜେ କର୍ତ୍ତା ବୋଲି ବିଚାର କରନ୍ତି ନାହିଁ, ମୁଁ ସୃଷ୍ଟିକର୍ତ୍ତା ଏଇ ବିଚାର ନାହିଁ। ଏ ଜୀବ ସୃଷ୍ଟି କରି କ'ଣ ଭାବୁଛି? ମୁଁ ଏଇଟା କରିଛି, ମୁଁ ଏ କାର୍ଯ୍ୟ କରିଛି, ମୁଁ ଏତେ ବଡ଼ ଇଏ କରିପାରୁଛି। ଜୀବର ଏଇଟା ହେଉଛି ଅହଙ୍କାର, ଏଇଟା ହେଉଛି ଜୀବର ଅଭିମାନ, ଯାହାକୁ ପ୍ରଭୁପାଦ ମହାରାଜ କହନ୍ତି ଏ ହେଉଛି ଫଲ୍ସ ଜୀବ, ମିଥ୍ୟା ଅହଙ୍କାର। ଜୀବ କିଛି କରିବେ କ'ଣ କରିବେ? ଆମେ ସଂସାରରେ ଯେତେ ଜୀବ, ଜୀବମାନେ ଯେତେ ସବୁ କରିଶ୍ମା କରୁଛନ୍ତି, ମୁଁ ସେଇଟା ଶିକ୍ଷିଷ୍ଟ କ୍ଲାସ୍ରେ କହୁଥିଲି ନା, ସେ ଯେଉଁ
ସେଦିନ କହୁନଥିଲି ଯେଉଁ କେତେଟା ବିଲ୍ଡିଂ ଅଛି ପୃଥିବୀରେ, ଆଶ୍ଚର୍ଯ୍ୟଜନକ ବିଲ୍ଡିଂ ଅଛି, ସେ ଭିଡ଼ିଓ ମୋ ପାଖରେ ଅଛି। ସେ ଗୋଟେ ବିଲ୍ଡିଂ ଅଛି, କେଉଁ ଦେଶର ସେଇଟା ଦେଖେଇଥିଲି ତୁମ ଭିଡ଼ିଓ, ସେ ବିଲ୍ଡିଂଟା ଘୁରୁଛି, କେତେ ମହଲା ବିଲ୍ଡିଂ ଅଛି, ସେ ବିଲ୍ଡିଂ ଘୁରୁଛି, ପ୍ରତି ମହଲା ଗୁଡ଼ାକ ଘୁରୁଛି। ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି ନା, ପ୍ରତି ମହଲା ଗୁଡ଼ାକ ବିଲ୍ଡିଂ କେତେ ମହଲା ସେଇଟା ଦେଇଥିଲି ଭିଡ଼ିଓଟା ବା ଦେଖ, ବହୁତ ମାନେ କେତେ ମହଲା ଦୁବାଇରେ ନା କେଉଁଠି ଅଛି, ସେ ବିଲ୍ଡିଂ ପ୍ରତି ମହଲା ଘୂର୍ଣ୍ଣାୟମାନ ଘୁରୁଛି, ମାନେ ତା ଭିତରେ ଯିଏ ବସିବ ସିଏ ଯେ ପ୍ରତି କ'ଣ ଚତୁର୍ଦ୍ଦିଗର ଦୃଶ୍ୟକୁ ସେ ଗୋଟେ ଜାଗାରେ ବସି ସେ ଦେଖିପାରିବ, ଯେତେବେଳେ ଯେଉଁଟା ଦେଖିପାରିବ। ଏ କରିଶ୍ମା ଅଲୌକିକ କରିଶ୍ମା ନା, ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି ନା। ଆଚ୍ଛା, ସେଇଟାକୁ ଯିଏ ସୃଷ୍ଟି କରିଛି ସେ କ'ଣ ଭାବୁଥିବ, ମୁଁ ଏଇଟା କରିଛି ନା, ସେ ସୃଷ୍ଟି କରିଛି ସେ ଭାବୁଛି ମୁଁ ଏଇଟା କରିଛି। ଆଚ୍ଛା, ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ସୃଷ୍ଟି ବିଷୟରେ ତା'ର, ଭଗବାନଙ୍କ ସୃଷ୍ଟି ଅଲୌକିକ ସୃଷ୍ଟି, ଦେଖୁନାହାନ୍ତି ଭଗବାନଙ୍କର ସୃଷ୍ଟି ଅଚିନ୍ତ୍ୟ। ମହାଭାରତ ଯେଉଁ ରହିଲା, ଚିନ୍ତା ଖୋଳୁ ଯେ ଭାବ ତର୍କେଣ ନ ଯୋଜାଏତ, ଭଗବାନଙ୍କ ସୃଷ୍ଟି ଅଚିନ୍ତ୍ୟ ସୃଷ୍ଟି, ଭଗବାନ ଯେମିତି ସୃଷ୍ଟି କରନ୍ତି କେହି ସୃଷ୍ଟି କରିପାରିବେନି। ଆମର ଶିବାତ ମହର୍ଷି କଥା କୁହନ୍ତିନି, ତୁମକୁ ସବୁ ଏଲିମେଣ୍ଟସ୍ ଦିଆହେବ, ସବୁ ଏଲିମେଣ୍ଟସ୍ ନେଇକି ତୁମେ ମଣିଷ ଶରୀରଟାକୁ ତିଆରି କରିଦେଇପାର, ତାକୁ ଜୀବନ ଦେଇକି ଦେଖ, ସୃଷ୍ଟି କରୁଛ ତ ଜୀବନ ଦିଅ, ଦେଇପାରିବେନି। ଭଗବାନଙ୍କ ସୃଷ୍ଟି, ପୁଣି ଭଗବାନ ଯେମିତି ସୃଷ୍ଟି କରୁଛନ୍ତି କେହି କରିପାରିବେନି। ଦେଖୁନାହାନ୍ତି ଶରୀର କିଭଳି, ଶରୀର ବିଚିତ୍ର ସୃଷ୍ଟି, ମାତୃଗର୍ଭକୁ ଆସୁଛି, ତୃତୀୟ ସ୍କନ୍ଦ ତୃତୀୟ ବର୍ଣ୍ଣନା ଆସନ୍ତି, ଆପଣ ସମସ୍ତେ ଜାଣିଥିବେ, କଲଳଙ୍ଗ ଏକ ରାତ୍ରିଣ ପଞ୍ଚରାତ୍ରିଣ ତୁ ବୁଦ୍ଧବୁଦ୍ଧମ ଦଶାହେନ ତୁ କର୍କନ୍ଦୁ ପେଶୀ ଅଣ୍ଡ ତତଃପରମ। ପ୍ରଥମ ରାତ୍ରିରେ ରଜବୀର୍ଯ୍ୟର ମିଳନ ହୁଏ, ପାଞ୍ଚ ରାତ୍ରିରେ ସେ ବୁଦ୍ଧବୁଦ୍ଧ ଆକାର ହୁଏ, ଦଶ ରାତ୍ରିରେ ସେ କ'ଣ ଅଣ୍ଡାକାର ହୋଇଯାଏ, ଗୋଟେ ବରକୋଳି ଆକାର ହୋଇଯାଏ। ପୁଣି ମାସେନ ତୁ ଶିରୋଦ୍ୱାଭ୍ୟାଂ ବାହୁ ଅଙ୍ଗ୍ରିୟ ଆଦି ଅଙ୍ଗ ବିଗ୍ରହ, ପ୍ରଥମ ମାସରେ ଶିର ବାହାରେ, ଏଇଟା କିଏ ସୃଷ୍ଟି କରୁଛି କହିଲ, ଏ ସୃଷ୍ଟି କିଏ କରିବ। ପ୍ରଥମ ମାସରେ ସେ ମାଂସପିଣ୍ଡଳରୁ ଶିର ବାହାରିବ, ପୁଣି ଶିର ଭିତରେ ଦେଖନ୍ତୁ କେତେ ସବୁ ବିଚିତ୍ର, ନାକ କାନ ଆଖି ପାଟି, ପୁଣି ମସ୍ତିଷ୍କ ଭିତରେ ପୁଣି କେତେ ସିଷ୍ଟମ୍ ଅଛି ଦେଖନ୍ତୁ, ପୁଣି ବ୍ରେନ୍ ଅଛି, ପୁଣି ତା ଭିତରେ କନେକ୍ସନ୍ କୁଆଡ଼େ କୁଆଡ଼େ ସବୁ ଅଛି, କେତେ ଶିରା ପରିଶିରା, ଏଇଟା ସୃଷ୍ଟି କରିଛି କିଏ, ବୈଜ୍ଞାନିକ ଏଇଟା କରିପାରିବେ ନା। ଆଜିକାଲି ପାଠଶାଠ ପଢ଼ି ହଁ, ତାକୁ ଗୋଟେ କ'ଣ ଟ୍ରାନ୍ସପ୍ଲାଣ୍ଟ କ'ଣ କରନ୍ତି, ବ୍ରେନ୍କୁ ଟ୍ରାନ୍ସପ୍ଲାଣ୍ଟ କରନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ଏସବୁ କରାଯାଏ, ଠିକ୍ ଅଛି, ନୂଆ ସୃଷ୍ଟି କର, କରିପାରିବେନି ଏ ବିଚିତ୍ର ସୃଷ୍ଟି। ତ କୁହାଯାଉଛି ମନୁଷ୍ୟ ସୃଷ୍ଟି କରିକି କ'ଣ ବିଚାର କରୁଛି, ଯାହା ଭଗବତୀ ଦ୍ୱାରା କ'ଣ କହିଲେ, କର୍ତ୍ତାହଂ ଇତି ମନ୍ୟତେ, ଅହଂକାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଭଗବାନ ସେୟା ନୁହନ୍ତି, ଭଗବାନ ଏତେ ବଡ଼ ସୃଷ୍ଟି କରି ମଧ୍ୟ ମାନେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବର୍ତ୍ତମାନ ବିଚାର କରୁଛନ୍ତି, ଭଗବାନ କିଭଳି ଅକ୍ରୁ ଏଇ ଚିନ୍ତା କରିକରି ଯାଉଛନ୍ତି, ସେଇଥିପାଇଁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି ଅଥବରେ ବସିକି, କ'ଣ ଚିନ୍ତା କରୁଥିବେ ଦେଖନ୍ତୁ। ଭଗବାନ ଏଇଭଳି ସୃଷ୍ଟି କରିଛନ୍ତି କିନ୍ତୁ ନିଜେ କୌଣସି କର୍ତ୍ତା ବୋଲି ବିଚାର କରନ୍ତି ନା, ଅଲୌକିକ ସୃଷ୍ଟି ଭଗବାନଙ୍କର। ଜୀବ କିଛି ସୃଷ୍ଟି କଲା ମାନେ କର୍ତ୍ତା ବୋଲି ବିଚାର କରେ। ସନାତନ ଗୋସ୍ୱାମୀ ତାଙ୍କ ଟୀକାରେ ଏଠି କହୁଛନ୍ତି, ଭଗବାନଙ୍କର କେବେ ବି ଅଜ୍ଞାନ ନାହିଁ, ନିଜର ସ୍ୱରୂପ ଶକ୍ତିରେ ତାଙ୍କର କେବେ ବି ଅଜ୍ଞାନ ଆସେ ନା, ଭଗବାନଙ୍କର ଅଜ୍ଞାନ ନାହିଁ, ଜୀବର ଅଜ୍ଞାନ ରହିଛି। ସନାତନ ଗୋସ୍ୱାମୀ ତିନିଟା ଭାବ କହୁଛନ୍ତି ଏ ଶ୍ଳୋକ ଉପରେ, ଗୋଟେ ହେଉଛି ଅଜ୍ଞାନ, ଗୋଟେ ହେଉଛି ବୃତ୍ତି, ଗୋଟେ ହେଉଛି ଭ୍ରମ। ଅଜ୍ଞାନ କ'ଣ, ବୃତ୍ତି କ'ଣ, ଭ୍ରମ କ'ଣ? ଅଜ୍ଞାନ ହେଉଛି ଭଗବାନଙ୍କର ଅଜ୍ଞାନ ନାହିଁ, ମାନେ ଏଇଟା ମୋର, ମୁଁ ସୃଷ୍ଟି କରିଛି ଏଇଟା ମୋର, ମୁଁ ଭୋଗ କରିବି, ଏଇଟା ହେଉଛି ଅଜ୍ଞାନ, ମାନେ ମୁଁ ମୋର ଭାବ, ଭଗବାନଙ୍କର ନାହିଁ, ମୁଁ ମୋର ଭାବ। ଭଗବାନ ଜଗତରେ କହୁନାହାନ୍ତି ସବୁ ବସ୍ତୁ ମୋର, ସୃଷ୍ଟିକର୍ତ୍ତା ସିଏ କହିଛନ୍ତି ସବୁ ମୋର, କହି ନା ଯିବୁ ଛାଡ଼ିଛ ନା, ଯିବ କହୁଛି ମୁଁ ଭୋକ୍ତା, ଠିକ୍ ଅଛି ଭୋକ୍ତା ଯାହା ଭୋଗ କର, ଛାଡ଼ିଛନ୍ତି ଭଗବାନଙ୍କ ସେବାରେ ଯିଏ ଲାଗିପାରିଲା। ଆଚ୍ଛା, ଭଗବାନ କାହାକୁ ନିଜର ବୋଲି କୁହନ୍ତି, ଭଗବାନ ଯଦି କହୁଛନ୍ତି, ଭଗବାନଙ୍କର ଯଦି ମୁଁ ମୋର ଭାବ ନାହିଁ, କିନ୍ତୁ ବେଳେବେଳେ ତ ଦେଖାଯାଏ ମୁଁ ମୋର ଭାବ ରଖିଛନ୍ତି, ଭଗବାନଙ୍କର କ୍ରୋଧ ନାହିଁ, ଭଗବାନଙ୍କର କ୍ରୋଧ ଅଛି କି ନାହିଁ, ଭଗବାନଙ୍କର ଲୋଭ ଅଛି କି ନାହିଁ, ତାହେଲେ କେମିତି କୁହାହେଲା ଭଗବାନଙ୍କର ନାହିଁ, ଅଜ୍ଞାନ ନାହିଁ। କାର୍ଯ୍ୟକାରଣ ଏଇ ଯେଉଁ କହୁଛନ୍ତି, ଏଇଥିରେ କାର୍ଯ୍ୟକାରଣ ଜଗତକୁ ଈକ୍ଷଣ କରି ସୃଷ୍ଟି କଲା ପରେ ମଧ୍ୟ କୌଣସି ଅହଂକାର ନାହିଁ, ଅଜ୍ଞାନ ନାହିଁ, ଏବଂ ଅଜ୍ଞାନ ପରେ ଦ୍ୱିତୀୟ ହେଉଛି, ଦ୍ୱିତୀୟ ବୃତ୍ତି ହେଉଛି ଭେଦ। ଏ ସନାତନ ଗୋସ୍ୱାମୀଙ୍କ ଭାବ, ଅଜ୍ଞାନରୁ ଭେଦ, ଭେଦ କ'ଣ, ଭେଦ ମାନେ ନିଜ ସ୍ୱରୂପଠାରୁ ଅନ୍ୟ ବସ୍ତୁରେ ଅଭିନିବେଶ, ଏଇଟା କୁହାଯାଏ ଭେଦ। ଭଗବାନଙ୍କର ଅଲଗା ବସ୍ତୁରେ କ'ଣ ଅଭିନିବେଶ ନାହିଁ, ଜୀବର ଦେଖୁନାହାନ୍ତି, ଜୀବର ଏସବୁ ରହିଛି,
ଜୀବର ନିଜଠୁ ଅଲଗା ବସ୍ତ୍ରରେ ଅଭିନିବେଶ ରହିବ, ଭଗବାନଙ୍କର ଅଲଗା ବସ୍ତ୍ର ଅଭିନିବେଶ ନାହିଁ। ପ୍ରଶ୍ନ ସେ ଆମେ ସିନା ସିଦ୍ଧାନ୍ତରେ ଏଇଟା ସନାତନ ଗୋସାଇଙ୍କ ଭାବଟା ସିଏ କହିଛନ୍ତି, କିନ୍ତୁ ଲୀଳା ଦୃଷ୍ଟିରୁ ତ ଦେଖାଯାଉଛି ଭଗବାନଙ୍କର ଅଲଗା ଜାଗାରେ ବି ଅଭିନିବେଶ ରହିଛି। ଆଚ୍ଛା, ଭେଦ ଅଲଗା ବସ୍ତୁମାନେ ଯେମିତି ଆଚାର୍ଯ୍ୟମାନେ କୁହନ୍ତି, ଯେମିତି ନିଜ ଶରୀରକୁ ନିଜର ବୋଲି ବିଚାର କରିବା, ଏଇଟା ହେଉଛି ପ୍ରଥମ ଭେଦ। ଆମେ ଶରୀର ନୁହଁ, ଆମେ ହେଉଛେ ଆତ୍ମା, କିନ୍ତୁ ଆମର ସେ ଦୃଷ୍ଟି ନାହିଁ। ଆମେ ଶରୀର ଦୃଷ୍ଟିରୁ ନିଜକୁ ବହୁମାନନ କରୁଛେ ଏବଂ ଶରୀର ସମ୍ବନ୍ଧିତ ବ୍ୟକ୍ତି ତୃତୀୟ ସ୍କନ୍ଧରେ ସେ କଥା ନାହିଁ ଆମେ ଆଲୋଚନା କରୁ। ଯଦ୍ ଅଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତି ଧ୍ରୁବାଣୀ ମନ୍ୟତେ ମୋହାତ୍ ଗୃହ କ୍ଷେତ୍ର ବସୁନିଚ। ଧ୍ରୁବାଣୀ ମନ୍ୟତେ ମୋହାତ୍, ମୋହ ଯୋଗୁଁ ଏ ହେଲା ଭେଦ। ଯଦ୍ ଅଧ୍ରୁବସ୍ୟ ଦେହସ୍ୟ ସ ଅନୁବନ୍ଧସ୍ୟ, ଦେହ ସହିତ ଅନୁବନ୍ଧ ବସ୍ତୁ ଯେତେ ଦୁର୍ମତି, ମତି ଏଇଟା ସୁମତି ନୁହଁ, ଦୁର୍ମତି ବିଶିଷ୍ଟ ସେ ବିଚାର କରି ଏସବୁ ହେଉଛି ମୁଁ, ଏସବୁ ହେଉଛି ମୋର, ମୁଁ ହେଉଛି ଏହାର ଭୋକ୍ତା। କେଉଁ କେଉଁ ବସ୍ତୁ? ଗୃହ କ୍ଷେତ୍ର ବସୁନିଚ, ଗୃହ ଘର ଯେଉଁ ଘରେ ସେ ରହିଛି ବା ତିଆରି କରିଛି ଏଇଟା ମୋର, ଭଗବାନଙ୍କ ସେଇଟା ନାହିଁ ବିଚାର ନାହିଁ। ଭଗବାନଙ୍କ ଯଦି ଘରଟାକୁ ଯଦି ନିଜେ ବିଚାର ଥାଆନ୍ତା, ତାହେଲେ ଯେତେବେଳେ ଦ୍ୱାରକାକୁ ଯେଉଁ ଯାଇଛନ୍ତି, ଦ୍ୱାରକାରୁ ପ୍ରଭାସକୁ ଯାଇଛନ୍ତି, ତୁମେ ସେଠି କ'ଣ କହିଥିଲେ? ଦାରୁକଙ୍କୁ କହିକି ପଠେଇଲେନି? ଏକାଦଶ ସ୍କନ୍ଧ ଭାବରେ ସେଇଟା ପର୍ଣ୍ଣ ଅଛି, ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟ 31-32 ଅଧ୍ୟାୟ ନା କ'ଣ 6-24 ହଁ 31 ଅଧ୍ୟାୟ 31 ଅଧ୍ୟାୟରେ ଦାରୁକଙ୍କୁ ସେ କହିକି ପଠାଉଛନ୍ତି ନା, ତୁମେ ଯାଅ ଦ୍ୱାରକାରେ ବର୍ତ୍ତମାନ ଖବର ପହଞ୍ଚାଇ ଦେବ, ମୁଁ ଗଲା ପରେ 7 ଦିନ ପରେ ସମ୍ପୂର୍ଣ୍ଣ ଏ ଦ୍ୱାରକା କ'ଣ ହେବ, ଜଳ ପ୍ଲାବିତ ହୋଇଯିବ। ତେଣୁ ଦ୍ୱାରକାର ଅଧିବାସୀମାନଙ୍କୁ ଅର୍ଜୁନଙ୍କ ସହିତ ଇନ୍ଦ୍ରପ୍ରସ୍ଥକୁ ଯିବା ପାଇଁ କହିଦେବ। ତ କହିବା ତାତ୍ପର୍ଯ୍ୟ, ଯଦି ନିଜ ଘର ପ୍ରତି ଯଦି ଆସକ୍ତି ଥାଆନ୍ତା, ସେ ଜଳ ପ୍ଲାବିତ ହୋଇଯିବାଟା କହିଲେ କେମିତି? ତାଙ୍କ ଇଚ୍ଛାରେ ତ ସବୁ ହେଉଛି ନା, ଭଗବାନଙ୍କର ଆସକ୍ତି, ଆମର ଭଳି ଭଗବାନଙ୍କର ଆସକ୍ତି ନାହିଁ। ଆମେ ଏଇ ପଏଣ୍ଟରେ ଶୁଣୁଛେ ଭେଦ। ଯଦ୍ ଅଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତି ଧ୍ରୁବାଣୀ ମନ୍ୟତେ ମୋହା ଗୃହ କ୍ଷେତ୍ର ସ୍ଥାନ ବସୁନିଚ ଧନ ସମ୍ପତ୍ତି ଏସବୁ, ଭଗବାନଙ୍କର କୌଣସି ପ୍ରତି ଆସକ୍ତି ନାହିଁ। ଏବଂ ଭେଦ ପରେ ଭେଦରୁ ଉତ୍ପନ୍ନ ହେଉଛି ଭ୍ରମ। ଏ ସନାତନ ଗୋସ୍ୱାମୀ ସିଦ୍ଧାନ୍ତ ଦେଇଛନ୍ତି, ଭେଦ ପରେ ଭ୍ରମ ଉତ୍ପନ୍ନ। ଭ୍ରମ ମାନେ ଭ୍ରମ, ଆମେ ତ ସମସ୍ତେ ଭ୍ରମରେ ରହିଛେ ନା, 4ଟା ଯେଉଁ ଦୋଷ ରହିଛି, ଦୋଷ ଭିତରେ ପ୍ରଥମଟା ବା ଭ୍ରମ ସନାତନ ଗୋସ୍ୱାମୀ, ସେଇଟା ଭଗବାନଙ୍କୁ ସେଇଟା ନାହିଁ। ଭ୍ରମ ମାନେ ଦୁଃଖକୁ ସୁଖ ମନେ କରିବା, ଅସତ୍ୟକୁ ସତ୍ୟ ବିଚାର କରିବା, ଏଇଟା ହେଲା ଭ୍ରମ। ଆମର ଏଇଟା ରହିଛି, ଜୀବର ଏଇଟା ରହିବ ସ୍ୱାଭାବିକ। ଭ୍ରମ ପ୍ରମାଦ ବିପ୍ରଲିପ୍ସା କରଣା ପାଠ ଏ ଜୀବର ରହିବ, ଭଗବାନଙ୍କ ସେଇଟା ନାହିଁ। ଭଗବାନ କେବେ ବି ମିଛକୁ ସତ୍ୟ ବିଚାର କରନ୍ତି ନା, ସତ୍ୟଟା ସତ୍ୟ, ଆମେ ମିଛକୁ ସତ୍ୟ ବିଚାର କରୁଛେ, ଭାବୁଛେ ନା ଏହା କଲେ ସୁଖ ପାଇଯିବା, ସେୟା କଲେ ସୁଖୀ ହୋଇଯିବା, ଏଇଟା ମିଥ୍ୟାକୁ ସତ୍ୟ ବିଚାର କରୁଛେ, ଭଗବାନଙ୍କର ସବୁ ନାହିଁ। କିନ୍ତୁ ପ୍ରଶ୍ନ ଆସିଲା, ଠିକ୍ ଅଛି ଏଇଠି ସିନା କହିଦେଲେ ଭଗବାନଙ୍କର ସବୁ ନାହିଁ, କିନ୍ତୁ ଲୀଳା ଦୃଷ୍ଟିରୁ ତ ଦେଖାଯାଏ ଭଗବାନ ପାଖରେ ଏସବୁ ଜିନିଷ ପ୍ରତ୍ୟମାନ ହୁଏ। ଭଗବାନ ଯଦି ସଚ୍ଚିଦାନନ୍ଦମୟ, ତାହେଲେ ବିଶ୍ୱନାଥ ଚକ୍ର ଠାକୁର ଗୋଟେ ଟୀକାରେ କହିଛନ୍ତି, ଦଶମ ସ୍କନ୍ଧରେ, ଦଶମ ସ୍କନ୍ଧରେ ବିଶ୍ୱନାଥ ଚକ୍ର ଠାକୁର କେମିତି ସୁନ୍ଦର କଥା କହିଛନ୍ତି, ଏଗୁଡ଼ାକ ସବୁ ବେଳେବେଳେ ଦେଖାଯାଏ। ଯେମିତି ଭଗବାନଙ୍କର କ୍ରୋଧ ନାହିଁ ପୁଣି କ୍ରୋଧ କରନ୍ତି, ଭଗବାନଙ୍କ ଲୋଭ ନାହିଁ ପୁଣି ଲୋଭ କରିଛନ୍ତି, ଭଗବାନଙ୍କର ଭୟ ନାହିଁ ପୁଣି ଭୟ କରିଛନ୍ତି, ଏଇଟା କେମିତି ହୁଏ? ଭକ୍ତ ପାଇଁ, ଭକ୍ତଙ୍କ ପାଇଁ, ନିଜ ପାଇଁ ନୁହଁ। ପଦ୍ମପୁରାଣୀ ସେ ଶ୍ଳୋକ ଅଛି, ସେଇଟା ହଠାତ୍ ମନେ ପଡ଼ୁନି, ମଦ୍ଭକ୍ତ ବିନୋଦାର୍ଥାୟ କରୋତି ବିବିଧ କ୍ରିୟା, ପଦ୍ମପୁରାଣୀ ଶ୍ଳୋକ, ମଦ୍ଭକ୍ତ ବିନୋଦାର୍ଥାୟ, ମୋ ଭକ୍ତଙ୍କର ବିନୋଦ ପାଇଁ କରୋତି ବିବିଧ କ୍ରିୟା, ମୁଁ ବିବିଧ କ୍ରିୟା କରେ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ, ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ବିବିଧ କ୍ରିୟା କରିଛନ୍ତି। ଯେମିତି ବିଶ୍ୱନାଥ ଚକ୍ର ଠାକୁର ଦଶମ ସ୍କନ୍ଧରେ ଏ କଥା ହିଁ କହୁଛନ୍ତି, ଏବଂ ହରିଣା ସ୍ୱସ୍ୟ ଆତ୍ମାରାମତ୍ୱ ଅପି ବୁଭୁକ୍ଷୟା, ସେ ସ୍ୱୟଂ ହେଉଛନ୍ତି ଆତ୍ମାରାମ କିନ୍ତୁ ବୁଭୁକ୍ଷୟା, କିନ୍ତୁ କ୍ଷୁଧାରେ ପୀଡ଼ିତ ହୁଅନ୍ତି। ଭଗବାନଙ୍କର କ୍ଷୁଧା ଅଛି, ଭଗବାନଙ୍କୁ ଭୋକ ଲାଗେ? ଭଗବାନଙ୍କର କ୍ଷୁଧା ନାହିଁ, କିନ୍ତୁ ଭଗବାନ ପୁଣି କ୍ଷୁଧାରେ ପୀଡ଼ିତ ହୁଅନ୍ତି। କ୍ଷୁଧାରେ ପୀଡ଼ିତ ହେବାର ଲୀଳା କ'ଣ? ସମସ୍ତେ ଜାଣିଛନ୍ତି ଭଗବାନଙ୍କୁ ଭୋକ ଲାଗିବା ଲୀଳା କ'ଣ ଅଛି? ଯୋଗ୍ୟମତୀଙ୍କ ପାଖରେ ଯାଇକି, ଆଚ୍ଛା ଆଉ କ'ଣ?
দেখুন ভগবানঙ্কর ক্ষুধা আছে আত্মারাম, যে আত্মার রমণ করতে স্বয়ং সন্তুষ্ট, তাঁকু পুঁ ভোক লাগে। আত্মারামত্ব অপি বুভুক্ষয়া, হ্যাঁ হ্যাঁ, এই দামোদর লীলার তো শেষ লোক এটিকা, যেমনি ভগবান যাচ্ছেন পুঁ দ্রৌপদী পাখে যাই পৌঁছলে, গুরুদেব সে কথা কুহনি দ্রৌপদী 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 মতো ভারি ভোক, কিন্তু তুমি কোণ ভোক লোচি আত্মারাম, তুমি যে জঙ্গল ভিতরে যাই পৌঁছান, গুরুদেব সেটা কেতে প্রেমরে সে কথা উত্থান করতে, দ্রৌপদী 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 মতো ভারি ভোক কিছু খাইবাকে দিও, ভগবান ভোক লাগে, তাহলে ভোক কেমন লাগিলা পুঁ আচ্ছা ভোক যদি লাগিলা, ভোক আমি যদি ভোক লাগুছি আমি ভোক লাগুথ গোটে অন্ন দিয়া হব, ঠিক আছে ভোক লাগুছি তো নিও খাও, গোটে অন্ন খাই রইপার না মানে তৃপ্তি হওয়া না কোণ সন্তোষ মাধব তৃপ্তি হওয়া, কিন্তু ভগবান এত ভোক লাগুলা চিৎকার করি করে গলে গোটিয়ে শাগ পোতা খাইদেলে বা সন্তুষ্ট হয়ে গলে, তাহলে তোমার ভোক এমিতিয়া, তাহলে যে ভোক লাগুলা কাহাপি ভোক লাগুলা মদভক্ত বিনোদ থায়ে, মো ভক্ত বিনোদ বিবিধ ক্রিয়া করে, আত্মারাম হয়ে মধ্যে তাঁকু ভোক লাগে, আমি ভগবান আমি যে নিবেদন করছে ভোগ লগুছে কোণ ভগবান কোণ ভোক লাগে না কোণ ভগবান ভোক লাগে নি, ভক্ত আনন্দ দেওয়া ভক্ত ভাবরে ভগবান ভোক লাগে, ভক্ত যে বিচার করতে আরে আজ ভগবান এই জিনিস দেবী, সে সেই ভাবটা নিয়ে ভগবান ভোক লাগে, আমার সহ ভগবান ভোক গুরুদেবঙ্কর সেই লীলা আছে না, যে কদলী গোপাল যে কদলী দিয়েছিলে সমস্ত জানিছেন না, সে লীলা সে সেবকু দিয়েছিলে কদলী লগাই দেব, সেবক লগাই দিলে কদলী সবুজ কদলী লগাই দিয়েছেন, মতো এটা বিস্মরণ হয়ে যাচ্ছে আপনার স্মরণ থাকবে, গুরুদেব তো আসি পৌঁছলে পচারে কি কি কদলী আজ্ঞা সব লগাই দিয়েছি, কিন্তু সবু লগাইলু গোপাল এই ছোট ছুয়া সবুজ কদলী লগাই থা হব, আচ্ছা এই এই যে ভাবটা এটা তাঁকর আসছে সাধারণ ভক্ত কী আসুনি, তেমন ঐকান্তিক ভক্ত এই ভাবটা আসুচি সাধারণ ভক্ত কী আসুনি, আচ্ছা ঐকান্তিক ভক্ত আবশ্যক স্থলে ভগবান কোণ করতে সেই কদলী খাই থা হয়েপরে ভগবান, সাধারণ ভক্তটা দেখিপারি নি ঐকান্তিক ভক্ত দেখি ভক্ত সে লীলা করছেন না, যেমনি জগন্নাথ প্রসঙ্গ সমস্তে জাঁতি কোণ তা না লাণ্ডিমাতা, লাণ্ডিমাতা প্রসঙ্গ সমস্ত জানি না, লাণ্ডিমাতা সবুদিন যায় মন্দিরকু জগন্নাথ মন্দিরকু যাই প্রতিদিন কোণ নেই যায় পথুরীরে পিতা ভোগ নেই যায় বাহার পিতা আনিকি যায়, সমস্ত পচারেন মা কোণ নৌ, হ্যাঁ পিতা টিকি নৌ, সমস্ত পচারেন দিনে কোণ হল, দিনে জন দারোগা অটকাইলা, ভগবান তো চাহিদি তাঁর লীলা তো বিস্তার করা ভক্ত মহিমা প্রকট করা ভগবান ক্ষুধা লাগে না, ভক্ত ভগবান এসব লীলা করতে ভগবান কোণ ক্ষুধা লাগবে, দারোগা পচারে কলে এই কোণ ধরছ আজ না মো পিতা টিকি ধরে নিয়েছি মো পুয়াই, পুয় পুয় তোর কেউ অছি না রত্ন সিংহাসন করে বসছি পুয় আর এত মিঠা খাওছি না ষাটে কোটি ভোগ খাওছি কত প্রকার মিঠা খাওছি তা পেট ফেট দরজ হোথিব সেইথি মুটি পিতা নিয়ে যাচ্ছি সবুদিন নিয়ে যাওয়া কেউ দিন কে অটকাই নিলে সেদিন অটকাইলে ভগবান চাহুছেন সে লীলা দেখা জগতকে, দারোগা দেখলা কলা পিতা আনিছু রে বাহার ভোগ বাহার জিনিস এটি কিছু লাগে না, তো গোটে পিতা ধরিকি আসছু সিধা ধরিকি পথরি পথরি নিয়ে ফোবাড়িদেলা, সে পথরি পড়ি চটাণে পড়ি পুরা দ্বীফাল দ্বীফাল হয়ে চালা যা পিতা ভোগ রাখি ভগবান দেহ চালিয়ে, সে পুয় বলে কাহ কুলে জগন্নাথ কুলে না মো পুয় বসছি পুয়াই নিয়ে যাচ্ছি পুয় বসছি, দারোগা বিভিন্ন কথা কে তাচ্ছল্য করিকি, সেদিন আসিকি লাণ্ডিমাতা কান্দি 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 ঘরে বসি আউ খেয়া নাই পিয়া নাই কিছু নাই ঘরে শুয়েছি, সেদিন রাতে জগন্নাথ আসি পৌঁছেন, লাণ্ডিমাতা অনুভব করছি সত্যি যেমনি ঘরের গোটে কোণরে গোটে আলোক সৃষ্টি হয়েছি এবং সে আলোকর জগন্নাথ প্রকট হয়ে সেটা কৌছেন, কৌছেন মা আউ মতো আজ ভারি পেট কাই মোড়ি হোছি, পেট কাই মোড়ি হোছি না আজ বেশি মিঠা খাইছি তো মিঠা বেশি খাই যে পেট মোড়ি হোছি, মা আজ পিতা খাইপারিনি পেট মোড়ি হোছি, মা মতো পিতা দেলুনি, লাণ্ডিমাতা উঠি দেখলা আসি ভগবান সঙ্গে সঙ্গে অন্তর্ধান হয়ে গেল, সে সময় কোণ হয়েছে সে সময় জগন্নাথ স্বপ্না দেশেছি এ সরি রাজা গজপতি মহারাজ গজপতি মহারাজ সে সময় স্বপ্না দেশেছি যে তোমার সিপাহী মানে মোর খাইবার ব্যাঘাত সৃষ্টি করছেন, তুমি ভোক লাগুছি কহবা তাৎপর্য এ ভগবান ভোক লাগুছি, কিন্তু দেখুন রাজা নির্দেশ দেছেন মোর খাইবার তোমার সিপাহী তোমার দারোগা বিঘ্ন সৃষ্টি করছি, আরে মু এত মিঠা খাওছি মো মিঠা খাওছি মো পেট খারাপ ভগবান পেট খারাপ হয়ে যায় ভগবান অর্জিন হয়ে যাচ্ছে ভগবানকে কী সুলীলা করছেন ভক্ত কলে তো দারোগা মো খাদ্যকু মো মা আনিলা
ମୁଁ ଏତେ ମିଠା ଖାଉଛି, ମୋ ପେଟ ଖରାପ ହେଇଛି, ଆଜି ମୁଁ ପିତା ଖାଏନି, ସେଥିପାଇଁ ମୁଁ ଭାରି କଷ୍ଟ ପାଉଛି, ଯାଇକି ପିତା ଆଣି ବ୍ୟବସ୍ଥା କର। ତାପରେ ରାଜା ଆସିଲେ, ସକାଳୁ ସକାଳୁ ଆସି ପହଞ୍ଚିଲେ। ତାପରେ ତ ସମସ୍ତେ ଜାଣିଛନ୍ତି, ସେଇଦିନଠୁ ତାଙ୍କୁ ଆଦେଶ ଦେଲେ, କହିଲେ ନାଇଁ ଜଗନ୍ନାଥ କହିଛନ୍ତି ନା, ସେଇଦିନଠୁ ଆଦେଶ ଦେଲେ, କହିଲେ ନା ମା ତୁମେ ସବୁଦିନ ପିତା ନେଇକି ଯିବ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ପାଇଁ ପିତା ନେଇକି ଆସିଲେ, ଲାଣ୍ଡି ମାତା ପ୍ରତିଦିନ ପିତା ନେଇକି ଆସିଲେ, ଏମିତିକି ଲାଣ୍ଡି ମାତା ସ୍ୱର ଛାଡ଼ିଲା ପରେ ବି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମଧ୍ୟ ଜଗନ୍ନାଥଙ୍କ ପାଖରେ ପିତା ଲାଗୁଛି, ପ୍ରତିଦିନ ଲାଗେ। କି ପିତା ଲାଗେ? ମେଥିର ପିତା, ମେଥି ପିତା ଆଜି ବି ଜଗନ୍ନାଥ ପାଖରେ ଲାଗୁଛି। କହିବା ତାତ୍ପର୍ଯ୍ୟ, ଝିଅ ଭଗବାନ ଭୋକ ହେଉଛି, ଷାଠିଏ ପଡ଼ୁଛି ଭୋଜନ କରୁଛି, ଭୋକ ହେଉଛି ନା, ଭୋକ ହେଉନି ଏଇ ସେ କଥା ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି। ଆତ୍ମାରାମତ୍ୟ ବି ବହୁ କ୍ଷୟା, ଆତ୍ମାରାମ ହେଇ ମଧ୍ୟ ତାଙ୍କୁ କ୍ଷୁଧା ଲାଗେ, ଏବଂ ପୂର୍ଣ୍ଣକାମତ୍ୟ ବି ଅତୃପ୍ତିଆ, ପୂର୍ଣ୍ଣକାମ ହେଇ ମଧ୍ୟ ଅତୃପ୍ତ ହେଇଯାଆନ୍ତି। ପୂର୍ଣ୍ଣକାମ ସେ ସନ୍ତୁଷ୍ଟ, ଅପୂର୍ଣ୍ଣ ଅପୂର୍ଣ୍ଣ ବିଧ ସେ ଶ୍ଳୋକରେ ଆପଣ ଜାଣିଛନ୍ତି, ଭଗବାନ ହେଲେ ସମ୍ପୂର୍ଣ୍ଣ, କ'ଣ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ପୂର୍ଣ୍ଣ ସିଏ, କିନ୍ତୁ ସିଏ ପୁଣି ଅତୃପ୍ତ ହେଇଯାଆନ୍ତି, କ'ଣ ପାଇଁ? ଭକ୍ତଙ୍କ ପାଇଁ। ପୂର୍ଣ୍ଣକାମ ହେଇ ମଧ୍ୟ ଅତୃପ୍ତ ଲୀଳା କ'ଣ? ଯେମିତି ମା ଯଶୋଦା ସ୍ତନ୍ୟପାନ କରୁଛନ୍ତି, ତାଙ୍କୁ ବିରତ କରାଇ ଦେଉଛନ୍ତି, ସେ ସମୟରେ ତାଙ୍କର କ'ଣ ଅତୃପ୍ତ ଅବସ୍ଥା, କ୍ରୋଧ ଆସିଯାଉଛି। ପୂର୍ଣ୍ଣକାମ ହେଇ ମଧ୍ୟ ଅତୃପ୍ତ ହେଇଯାଉଛନ୍ତି, ଏବଂ ଶୁଦ୍ଧ ସତ୍ୟସ୍ୱରୂପ ମଧ୍ୟ ବି କୋପେନ, ଶୁଦ୍ଧ ସତ୍ୟସ୍ୱରୂପ ଭଗବାନଙ୍କର ଶୁଦ୍ଧ ସତ୍ୟସ୍ୱରୂପ, ତିନି ଗୁଣରୁ ଗତକାଲି ଆମେ ଶୁଣିଥିଲେ ନା, ତିନି ଗୁଣରୁ ସେ ଉର୍ଦ୍ଧ୍ୱରେ ଜଗତକୁ ଆସନ୍ତି, ତିନି ଗୁଣକୁ କ'ଣ ଅଙ୍ଗୀକାର କରେ, ଅଙ୍ଗୀକାର ତ କୁହାଯାଉନି, ତିନି ଗୁଣ ଉପରେ ସେ ପ୍ରଭାବ ବିସ୍ତାର କରି ରହିଥାନ୍ତି ସବୁ ସମୟରେ। ତିନି ଗୁଣରୁ ଉର୍ଦ୍ଧ୍ୱରେ ଶୁଦ୍ଧ ସତ୍ୟସ୍ୱରୂପରେ ରହି ମଧ୍ୟ ସେ କ୍ରୋଧ ପ୍ରକାଶ କରନ୍ତି, ଭଗବାନ କ୍ରୋଧ ପ୍ରକାଶ କରିଛନ୍ତି ନା, ତାହେଲେ କ୍ରୋଧଟା କ'ଣ ଆମ ଭଳି କ୍ରୋଧ ନା କ'ଣ? ଆମେ କ୍ରୋଧ ପ୍ରକାଶ କଲେ କ'ଣ ହେବ? ହିତାହିତ ଜ୍ଞାନ ଭୁଲିଯିବା। ଭଗବାନ କ'ଣ କ୍ରୋଧ ପ୍ରକାଶ କରି ହିତାହିତ ଜ୍ଞାନ ଭୁଲିଛନ୍ତି? ଭଗବାନଙ୍କର କ୍ରୋଧ ଅଛି, ଶୁଦ୍ଧ ସାଧୁଙ୍କର ବି କ୍ରୋଧ ଅଛି, ଯେମିତି ମହାରାଜ ବାରମ୍ବାର ସେଥିପାଇଁ କୁହନ୍ତି, ଏସବୁ ଟୀକାରେ ଅଛି। ନାରଦମୁନି କ୍ରୋଧ ପ୍ରକାଶ କରିଥିଲେ, ନାରଦମୁନିଙ୍କ କ୍ରୋଧ ରହିଛି ନା, କିନ୍ତୁ କ୍ରୋଧଟା କ'ଣ ପାଇଁ? କ୍ରୋଧ ଯେଉଁ କରିଛନ୍ତି ସେ କ୍ରୋଧରେ ଜୀବର କଲ୍ୟାଣ ହୋଇଯାଏ। ମଣିଗ୍ରୀବ ନଳକୁବେରୁ ଯେଉଁ କ୍ରୋଧ ପ୍ରକାଶ କରିଥିଲେ, ବୃକ୍ଷ ଜନ୍ମ ନେବା ପାଇଁ ପଡ଼ିଥିଲା, କିନ୍ତୁ ଭଗବାନଙ୍କ ଦର୍ଶନ ସେ ପାଇଗଲେ ନା, ଭଗବାନଙ୍କ ସ୍ପର୍ଶ ସୁଯୋଗ ପାଇଗଲେ, ଯଦି କ୍ରୋଧ ପ୍ରକାଶ ନ କରିଥାନ୍ତେ। ଭଗବାନଙ୍କର ସେମିତି କ୍ରୋଧ ଅଛି, କିନ୍ତୁ ଭଗବାନ କ୍ରୋଧ ପ୍ରକାଶ କରନ୍ତି କ'ଣ ପାଇଁ? ଯେମିତି କ୍ରୋଧର ଆବିଷ୍ଟ ମୂର୍ତ୍ତି କିଏ ଭଗବାନଙ୍କର? ନୃସିଂହଦେବ, ସମ୍ପୂର୍ଣ୍ଣ କ୍ରୋଧରେ ଆବିଷ୍ଟ ମୂର୍ତ୍ତି ହେଉଛନ୍ତି ଭଗବାନ ନୃସିଂହଦେବ। କ୍ରୋଧ ଥିଲା ନା, କ୍ରୋଧ କ'ଣ ପାଇଁ ଥିଲା? ଭକ୍ତଙ୍କ ପାଇଁ, ନିଜ ପାଇଁ ନାହିଁ। ଆପଣ ବିଚାର କରୁନାହାନ୍ତି, ଯଦି ଭଗବାନ ଯଦି ନିଜ ପାଇଁ କ୍ରୋଧ ପ୍ରକାଶ କରିବେ, ତାହେଲେ ତ ତାଙ୍କୁ ପ୍ରଶମିତ କେହି କରିପାରିବେନି। ନିଜ ପାଇଁ କ୍ରୋଧ ପ୍ରକାଶ କରିବାର କାରଣ ତ ବହୁତ ଅଛି। ଜୀବ ଭଗବାନଙ୍କୁ ମାନୁନି, ଜୀବ ଭଗବାନଙ୍କ ବିରୁଦ୍ଧରେ କହୁଛି, ଜୀବ ବିଭିନ୍ନ ପ୍ରକାର ଭଗବତ ବିରୁଦ୍ଧ କାର୍ଯ୍ୟ କରୁଛି, ଏ ତ ଭଗବାନଙ୍କର କ୍ରୋଧର ଯଦି ଏଗୁଡ଼ା ଯଦି କାରଣ ହୁଅନ୍ତା, ଯଦି ଏହି କାରଣକୁ ନେଇକି ଭଗବାନ କ୍ରୋଧ ପ୍ରକାଶ କରନ୍ତେ, ତାହେଲେ ତାଙ୍କର ଶାନ୍ତ ସୌମ୍ୟ ମୂର୍ତ୍ତି କିଏ ଦର୍ଶନ କରିପାରନ୍ତା ନା? କିନ୍ତୁ କ୍ରୋଧ ପ୍ରକାଶ କରନ୍ତି ଭକ୍ତଙ୍କ ପାଇଁ, ମଦ ଭକ୍ତ ବିନୋଦ ଅର୍ଥାୟ କରୋଦି ବିବିଧ କ୍ରିୟା, ଏସବୁ କଥା କହୁଛନ୍ତି। ଶୁଦ୍ଧ ସତ୍ୟ ସ୍ୱରୂପ ମଧ୍ୟ ବି କୋପେନ, ଏବଂ ମା କ'ଣ କହୁଛନ୍ତି, ସ୍ୱରାଜ୍ୟ ଲକ୍ଷ୍ମୀ ମଧ୍ୟ ବି ଚର୍ଯ୍ୟଣ, ସ୍ୱରାଜ୍ୟ ଲକ୍ଷ୍ମୀ ମଧ୍ୟ ବି ବ୍ରହ୍ମସ୍ମିତାରେ କ'ଣ ନା, ସତ ସହସ୍ର ଲକ୍ଷ୍ମୀ ସମ୍ଭ୍ରମ ସେବ୍ୟମାନମ, ସତ ସହସ୍ର ଲକ୍ଷ୍ମୀ ସମ୍ଭ୍ରମତାର ସହିତ ରହିଛନ୍ତି ସେବା କରିବା ପାଇଁ। ଆଉ ସାଧାରଣ ଜୀବମାନେ ଲକ୍ଷ୍ମୀ ମାଆଙ୍କର ଟିକିଏ କୃପା ପାଇବା ପାଇଁ ଭାରି ବ୍ୟାକୁଳିତ, ଦେଖୁନାହାନ୍ତି ଯେଉଁ ଆସୁଛି ମାର୍ଗଶୀର ମାସ ଗୁରୁବାର, ବାବା ପୁରା କ'ଣ ଦୁଆର ମୁହଁରୁ ଦାଣ୍ଡ ପଟୁ ପୁରା ଲକ୍ଷ୍ମୀପାଦ ପଡ଼ି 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 ଘର ପୁରା ଆଲମିରା ପର୍ଯ୍ୟନ୍ତ ମରା ହେଇଥିବ ଲକ୍ଷ୍ମୀପାଦ। ମା ଲକ୍ଷ୍ମୀ ତୁମେ ଆସ, ଏପଟେ ଆସ, ଆଲମିରା ହାତରେ ପଶିଯାଅ, ଆଉ ବାହାରକୁ ଯାଅ ନା, ଆଲମିରା ହାତରେ ରହିଯାଅ। ଦେଖୁନା ସାଧାରଣ ଲୋକ ଲକ୍ଷ୍ମୀ ମାଆଙ୍କର କୃପା ଟିକିଏ ପାଇବା ପାଇଁ କେତେ ବ୍ୟାକୁଳିତ, କେତେ ଚିନ୍ତିତ, କେତେ ବ୍ୟାକୁଳତାର ସହିତ ଲକ୍ଷ୍ମୀ ମାଆଙ୍କର ପୂଜା କରନ୍ତି କାଣିଚେ କୃପା ପାଇବା ପାଇଁ। ସେଇଭଳି ସତ ସହସ୍ର ଲକ୍ଷ୍ମୀ ଭଗବାନଙ୍କର ସମ୍ଭ୍ରମତାର ସହିତ ସେବା କରିବା ପାଇଁ ଯାହା କୁହାଯାଏ ଅପେକ୍ଷାରତ, ଅପେକ୍ଷା କରି ରହିଛନ୍ତି। ଆଚ୍ଛା, ଯଦି ଏତେ ଲକ୍ଷ୍ମୀ ଅଛନ୍ତି ତାଙ୍କର ସେବା କରିବା ପାଇଁ, ତାହେଲେ ଭଗବାନଙ୍କର ଅଭାବ କ'ଣ ଅଛି? କିଛି ତ ଅଭାବ ନାହିଁ, ପୁଣି ଚୋରି କରୁଛନ୍ତି, ଚୋରି କରୁଛନ୍ତି କି ନାହିଁ, ଚୋରି କରୁଛନ୍ତି କ'ଣ ପାଇଁ? ଏତେ ଲକ୍ଷ୍ମୀ ତାଙ୍କର ରହିଛନ୍ତି, ଏସବୁ କଥା କହିଲେ ସ୍ୱରାଜ୍ୟ ଲକ୍ଷ୍ମୀ ମଧ୍ୟ ବି ଚର୍ଯ୍ୟଣ,
କେତେ ଲକ୍ଷ୍ମୀ ଯାହାଙ୍କର ଦାସୀ ସିଏ ପୁଣି ଚୋରି କରୁଛନ୍ତି, କ'ଣ ପାଇଁ ଚୋରି କରୁଛନ୍ତି? ଭଗବାନ ତ ଚୋରି କରିଛନ୍ତି ନା, ମାଖନ ଚୋରି କରିଛନ୍ତି, ବସ୍ତ୍ର ଚୋରି କରିଛନ୍ତି, ସବୁକିଛି ଚୋରି ତ ପ୍ରସିଦ୍ଧ ବ୍ରଜରେ। ଯଦି ସବୁଠୁ ପ୍ରସିଦ୍ଧ ଲୀଳା କିଛି ଥାଏ ତାହେଲେ ସେ ହେଉଛି ଚୋରି କରିବା ଲୀଳା। ଜଗତରେ କିଏ ଚୋରି କଲେ ତାକୁ କ'ଣ ସମ୍ମାନ ଦିଆହେବ ନା କ'ଣ? ସଖାପୁରୁ ଆମେ ଯଦି ଚୋରି କରିବା ଆମକୁ ସମ୍ମାନ ଦେବ କିଏ? ତାକୁ କଳା ମାରିକି ମୁହଁରେ ବୁଲେଇବେ। ଆମ ଅବସ୍ଥା ଏହା, ଜଗତରେ ଚୋରି କଲା ମାନେ ତାକୁ ଦଣ୍ଡ ଦିଆଯାଏ, କେତେ ସବୁ ଲାଞ୍ଛନା ସହିବା ପାଇଁ ପଡ଼େ। ଭଗବାନ ଚୋରି କରି ମଧ୍ୟ ପୂଜ୍ୟ, ଚୋରାଗ୍ର ଗଣ୍ୟ, ଚୋରମାନଙ୍କ ସେ ହେଉଛନ୍ତି ସର୍ଦ୍ଦାର। ବା ବା, ଜଗତରେ କେଉଁ ଚୋର ସର୍ଦ୍ଦାରକୁ ସମ୍ମାନ ପ୍ରଶଂସା ଦିଆଯାଉଛି ନା, ନୋବେଲ ପୁରସ୍କାର ଦିଆଯାଉଛି? ଚୋରାଗ୍ର ଗଣ୍ୟ ପ୍ରକୃତରେ ସେ ମାଖନ ଚୋରି ଲୀଳା, ସେ ତ ଗୋଟେ ବହୁତ ଆସ୍ୱାଦନୀୟ ପ୍ରସଙ୍ଗ। ଭଗବାନ ଯେ ପ୍ରକୃତରେ ଚୋରି କରନ୍ତି ଆମେ କହୁଛେ, ଭଗବାନ ଚୋରି କରନ୍ତି କହିଲେ ଦେଖି? ହଁ, କରନ୍ତିନି? ଆଉ ଚୋରି କଥା କୁହା ହେଲା, ଭଗବାନ ଚୋରି କରୁନାହାନ୍ତି ଯଦି ତା ଚୋରି କଥା କୁହା। ପ୍ରକୃତରେ ଭଗବାନ ଚୋରି କରନ୍ତିନି, କାହିଁକି ଚୋରି କରନ୍ତିନି? ସିଦ୍ଧାନ୍ତଟା ଅଛି, ସିଦ୍ଧାନ୍ତ ହେଉଛି ଭଗବାନ ପ୍ରକୃତରେ ଚୋରି କରନ୍ତିନି। କାହିଁକି ଜାଣିଛନ୍ତି? ଚୋରି କରାଯାଏ କାହାର? ଯେଉଁ ବସ୍ତୁକୁ ଚୋରି କରାଯାଏ, ଚୋରି କରିବ କି? ଅଲଗା ଅଲଗା ବ୍ୟକ୍ତିର ବସ୍ତୁକୁ ଅଜ୍ଞାତ ସାରରେ ନେଇଯିବା ହେଉଛି ଚୋରି, ଏହା ତ? ଅନ୍ୟର ବସ୍ତୁକୁ ଅଜ୍ଞାତ ସାରରେ ନେବା ହେଉଛି, ହଡ଼ପ କରିବା ହେଉଛି ଚୋରି। ଆଚ୍ଛା, ଜଗତର କେଉଁ ବସ୍ତୁ ଭଗବାନଙ୍କର ନୁହଁ କୁହନ୍ତୁ? ସବୁ ବସ୍ତୁ ତ ଭଗବାନଙ୍କର, ଆମର କ'ଣ ଅଛି କହୁନାହାନ୍ତି? ଗୋପୀମାନେ ଘରେ ଯାଇକି ଭଗବାନ ମାଖନ ଚୋରି କରୁଥିଲେ, ବସ୍ତ୍ର ଚୋରି କରୁଥିଲେ, ଯାହା କିଛି ଆମେ ଶୁଣୁଛେ, ସବୁ ବସ୍ତୁ ତ ଭଗବାନଙ୍କର। ଆଉ ନିଜ ବସ୍ତୁକୁ ନିଜେ ନେଲେ ଚୋରି କଲେ କ'ଣ କୁହନ୍ତୁ? ଅନ୍ୟର ବସ୍ତୁକୁ ଯଦି ନିଆଯାଏ ତାହେଲେ ଚୋରି ବୋଲି କୁହାଯିବ, ସେ ତ ନିଜ ବସ୍ତୁକୁ ନେଇଛନ୍ତି। କିନ୍ତୁ ଲୀଳା ଦୃଷ୍ଟିରୁ ଅନ୍ୟମାନଙ୍କୁ ଆନନ୍ଦ ଦେବା ପାଇଁ ଚୋର ନାମକୁ ସେ ସ୍ୱୀକାର କରିଛନ୍ତି, ପ୍ରସିଦ୍ଧ ଚୋର, ଖାଲି ଚୋର ନାହିଁ, ପ୍ରସିଦ୍ଧ ଚୋର ସ୍ୱୀକାର କଲେ ନିଜେ, ସେଥିପାଇଁ କହୁଛନ୍ତି କହିଲେ ସ୍ୱରାଜ୍ୟ ଲକ୍ଷ୍ମୀ ମକ୍ତବ୍ୟ ଚର୍ଯ୍ୟଣ। ଏବଂ ତାପରେ କହୁଛନ୍ତି ମହାକାଳ ଜମାଦି ଭୟ ମତ୍ତବ୍ୟ ଭୟ ପଳାୟନାଭ୍ୟାମ। ମହାକାଳ ଜମ ଏସବୁ ଭୟ କରୁଛନ୍ତି, କିନ୍ତୁ ଭଗବାନ ମାନେ ମହାକାଳ ଜମ ଏମାନେ ଭୟ କରନ୍ତି ଭଗବାନ, କିନ୍ତୁ ଭଗବାନ ମଧ୍ୟ ଭୟ କରୁଛନ୍ତି। ଭଗବାନଙ୍କର ଭୟ ଅଛି? ଭଗବାନଙ୍କର ଭୟ ଅଛି? ଭଗବାନଙ୍କର ଭୟ ନାହିଁ, ପୁଣି ଭୟ କରୁଛନ୍ତି। ସେ ଯେଉଁ କ'ଣ ତା ନା, ପୌଣ୍ଡ୍ରବାସୁଦେବ ଯେଉଁ ବାର୍ତ୍ତା ଦେଇଥିଲା, ଚିଠି ଦେଇଥିଲା ବ୍ରାହ୍ମଣ ହାତରେ, କହିଥିଲା କୃଷ୍ଣ ତୁମେ କାହିଁକି ମିଥ୍ୟାରେ ଅଭିନୟ କରୁଛ, ତୁମର ଯେଉଁ ଶଙ୍ଖ ଚକ୍ର ଗଦାପଦ ଛାଡ଼, ମୁଁ ହେଉଛି କୃଷ୍ଣ, ସେ ବାର୍ତ୍ତା ଦେଇଥିଲା ନା ଭଗବାନ ଶ୍ରୀକୃଷ୍ଣ। ସେଠି ପୁଣି ସେ ବାର୍ତ୍ତାକୁ ଦେଖି ପଢ଼ିକି ହସିଲେ, ବହୁତ ସୁନ୍ଦର ପ୍ରସଙ୍ଗ ଆପଣ ପଢ଼ିନେବେ, ବାର୍ତ୍ତାକୁ ପଢ଼ିକି ଭଗବାନ ଶ୍ରୀକୃଷ୍ଣ ହସିଛନ୍ତି, ହସିଗଲେ ଆଚ୍ଛା ଠିକ୍ ଅଛି, ଏ ଶଙ୍ଖ ଚକ୍ର ମୁଁ ତ ଛାଡ଼ିବି କହୁଛ, ଏ ଚକ୍ର ଛାଡ଼ିବି ତ ନିଶ୍ଚିତ ଛାଡ଼ିଦେବି, କିନ୍ତୁ ସେ ଚକ୍ରଟା ଛାଡ଼ିବି କେଉଁଠି? ତୁମ ଉପରେ ଛାଡ଼ିବି, ତା'ର ପୂର୍ବରୁ ତୁମେ ସେ ମୋ ଶରଣାପନ୍ନ ହେଇଯାଅ, ଭଗବାନ ଶ୍ରୀକୃଷ୍ଣ ବିଚାର କରିଛନ୍ତି, ବହୁତ ସୁନ୍ଦର ସେ ଆସ୍ୱାଦନ ପ୍ରସଙ୍ଗ। ଆଚ୍ଛା, ଭଗବାନଙ୍କର ତ କ୍ରୋଧ ନାହିଁ, ପୁଣି କ୍ରୋଧ କରିଥିଲେ, ଏବଂ ଏଠି ଏଇ ପଏଣ୍ଟରେ ଆମେ ଶୁଣୁଛେ ଭୟ, ଭଗବାନଙ୍କର ଭୟ ନାହିଁ, ପୁଣି ଭୟ କରିଛନ୍ତି, ଭୟରେ ପୁଣି ଦୌଡ଼ିକି ପଳେଇଛନ୍ତି। ହଁ, କେତେ ଥର ଦୌଡ଼ିକି ଯାଇଛନ୍ତି ଦେଖୁନାହାନ୍ତି ଭଗବାନ? ଯେଉଁ ଜରାସନ୍ଧ, ଜରାସନ୍ଧ କାଳଜଗନ ସହିତ ବହୁତ ସୁନ୍ଦର ପ୍ରସଙ୍ଗ, ସେ ପ୍ରସଙ୍ଗ କେତେବେଳେ ମୋର ଲୋଭ ରହିଛି, ମୁଚୁକୁନ୍ଦ ଚରିତ, ମୁଚୁକୁନ୍ଦ ଚରିତ ସିଏ ବହୁତ ଆସ୍ୱାଦନୀୟ ପ୍ରସଙ୍ଗ, ଜଗନ୍ନାଥ ଇଚ୍ଛା ହେଲେ କେତେବେଳେ ହେବ, ଯାହା ହେଉ। ତ ଭଗବାନ ଶ୍ରୀକୃଷ୍ଣ ସେଠି ଦୌଡ଼ିକି ପଳେଇ ଯାଉଛନ୍ତି। ଆଚ୍ଛା, 17 ଥର ଯିଏ ପରାସ୍ତ କରିଛନ୍ତି ଜରାସନ୍ଧର ସୈନ୍ୟମାନଙ୍କୁ, 18 ଥର କ'ଣ ସେ ପରାସ୍ତ କରିପାରିନଥାନ୍ତି? ଆଉ ଦୌଡ଼ିଲେ କାହିଁକି? 17 ବାର ପରାସ୍ତ କଲେ, ପୁଣି କେତେ ସୈନ୍ୟକୁ ପରାସ୍ତ କରିଛନ୍ତି? ଜରାସନ୍ଧ ଯେଉଁ ସୈନ୍ୟ ନେଇକି ଆସୁଥିଲେ ପ୍ରତିଥର 23 ଅକ୍ଷୌହିଣୀ ସୈନ୍ୟକୁ ନେଇକି ଆସୁଥିଲେ ପ୍ରତିଥର, ଏତେ ସୈନ୍ୟ କେଉଁଠି ଥିଲେ? ମୁଁ କାଲି ମୁଁ ଦେଖାଉଥିଲି ମୋର ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମାନେ କେତେ ସୈନ୍ୟ, କେତେ ଜନସାଧାରଣ ସେତେବେଳେ କେତେ ଥିଲେ? ଆଉ ଆପଣ ଦେଖୁନାହାନ୍ତି ଜରାସନ୍ଧ ପ୍ରତିଥର ଆଣୁଛି 23 ଅକ୍ଷୌହିଣୀ ସୈନ୍ୟ, 23 ଅକ୍ଷୌହିଣୀ ସୈନ୍ୟ ପ୍ରତିଥର, ପୁଣି 17 ଥର 23 ଅକ୍ଷୌହିଣୀ ସୈନ୍ୟ ଆଣିଛନ୍ତି, ତାହେଲେ ସେ ସମୟରେ ଖାଲି ସୈନ୍ୟ ଥିଲେ ନା ଏତେ? ଆଉ ଲୋକ କିଏ ନଥିଲେ ନା? ଆମର ସେଦିନ ଆଲୋଚନା ହେଉଥିଲା ରାଧାନ୍ଦ୍ରଙ୍କ ସହିତ,
उग्रसेन राजांकर देहरखी केते थिले देहरखी केते थिले आपण जानिछन्ति जणे राजांकर देहरखी उग्रसेनक देहरखी केते थिले जानिछन्ति मन अछि केतटा मन अछि ना दस रे एक रे चौबीसटा शून चौबीसटा ना पचीसटा शून सेतिकी देहरखी केते हेबे विष्णुगुरु कैलकुलेट कले एक रे चौबीसटा शून लागिव कि पचीसटा शून लागिव सेतिकी देहरखी थिले सिक्युरिटी गार्ड मोदी साहेबंकर सेतिकी नाहांती कि ट्रम्पर भी नाहांती सेतिकी सेतिकी देहरखी थिले उग्रसेनकर अच्छा एत देहरखी थिबा सत्वे मध्ये कंस नहीं कि बांधिक पकड़ दे जेल अच्छा एत देह रखी थे भगवान श्रीकृष्ण से सब वर्णना अच्छी से दिन तो आम आस्वादन करूँ बहुत सुंदर भगवान श्रीकृष्ण पुत्र मैंने के जदुवंशी शिक्षक के जानते जदुवंशी मान शिक्षक थे तीन कोटी अशी ना अठाशी लक्ष शिक्षक खाली पाठ पढ़ाई ये निजुक्त होते ये बर्तमान भारत सब शिक्षक बोधे ये हेबे नहीं कौन भारत समस्त शिक्षक मान संख्या एति हूँ तो हो न पारे जदुवंशी एति शिक्षक थे कौ पॉइंट मुझे पशि जाऊँ भगवान को लीला तो सिया तो भगवान कौन कहते भय हाँ जरासंध कथा तो से शिक्षक थे ये सिक्युरीटी थे लोक आगे ना खाली पुलिस सिक्युरीटी सिपाही पाइक ये सब थे जनसाधारण पर थिले ना वर्तमान विचार कर भारत में जनसंख्या बढ़ी जाऊँगी हु हु हे बढ़ी जाऊँगी आम दुई आमर दुई कर जनसंख्या कंट्रोल करमी समय आस आम दुई आमर ना बर्तमान तो कम से कम आम दुई आमर दुई अच्छा स्लोगान शेष आम दुई आमर ना ये जनसंख्या जिते बढ़ू भगवान चाहिए समस्त पोषण करेंगे धरणीमार से शक्ति अच्छी धरणीमा से खाद्य बर्तमान दौना सब लुचे आप पढ़ुना पृथ्वी चरित पृथ्वी महाजन चरित्र आप बुझीपरिए धरणीमा जी दबा कथा से दौना आम जहाँ बर्तमान प्राप्त होचे धरणीमा कृपा कर दौना आम जबरदस्त बाहर करुचे जबरदस्त सार फार पिड़िया फिड़िया देखिए बाहर करुचे ना धरणीमा प्रसन्न होकर दौना ये थे अच्छा भगवान यही भगवान कौन ना भय पलि जाते जरासंध जो आक्रमण करता भगवान कहीं भय पलि थे सतर थर रे परास्त कले समस्त सैन्य मानक अठर थर दौड़ी पलि जाऊँ भयभीत होती तो नाम भी होगा कौन रण छोड़ रण क्षेत्र को छाड़ पड़े अच्छा जगन्नाथ जा ना नहीं जगन्नाथ मध्य केत थर आप जगन्नाथ रहस्य सब अनुसंधान कले जापर मो पे अच्छी सब ग्रंथ जगन्नाथ केत थर बड़ दौड़ को छाड़ पड़ी से कलापहाड़ आक्रमण करते सब आक्रमण कर छाड़ पड़ी से गोटे जगह अच्छी बालुगाँ पाखे गोटे जगह अच्छी बाणपुर बाणपुर पाखे अच्छी गोटे जगह हंतुआड़ चरण चकापाल से कह जाए हंतुआड़ से जगन्नाथ जाते चिलिका भर गोटे जगह जाते गंजाम जिलार आ गए जगह से पुलसरा जा गोटे रास्ता रास्त पड़े आम जा सब जगह दर्शन करचार तो जाऊ देख से जगन्नाथ के दिन थे भगवान कौन एत भय अच्छी ना छाड़ पड़ जाऊ सिंहासन रत्न सिंहासन छाड़ भयर पड़ जाऊ कौन भय अच्छी ना ना भय ना यक्तों पर भगवान कौन भय अच्छी भक्तों पर कौन पर कारण सब आप अनुसंधान कले जानपर मद्भक्त विनोदार्थाय करोति विविध क्रिया जरासंध पाखे जो भगवान दौड़ पड़ी कौन पर कालजवन पछे पछे जो दौड़ी जरासंध सी तो बहुत सुंदर प्रसंग बचुकंद चरित ये जरासंध रूपे विपद तेणे कालजवन रूपे विपद कालजवन जो गोड़े शुणिले आप बुझीपर पढ़ले भी जानपर भगवान एमती जा सत्य जमी कालजवन धरीदब कि मैंने हाथे छाड़ी कालजवन भाव हाँ हई धरली सी खसी जाइए हे धरली मैंने जस्ट धरे न धरे ये भगवान ये दौड़ी दौड़ जा पहुँचले से गुंफा भितर मुचुकंद को उद्धार करेंगे ना अच्छा भयर कहीं पलिगले ये तो कौन ना महाकाल महाकाल जमादि भय मत भय पलायन अभ्यां महाकाल जम जहाँ भय करती सी भयर पड़ जा कहीं भक्त मानी कारण से जरासंध कौन कर
ଜରାସନ୍ଧ ବ୍ରାହ୍ମଣମାନଙ୍କୁ ବସେଇକି ଗୋଟେ ଯଜ୍ଞ କରିଛି, ବ୍ରାହ୍ମଣମାନଙ୍କୁ ଯଜ୍ଞ କରିଛି, କେମିତି ଜାଣିଛନ୍ତି ନା, ଲକ୍ଡାଉନ୍ କରିକି, ଏ ଲକ୍ଡାଉନ୍ କରିକି ଯଜ୍ଞ କରିଛି, ଏଇଠୁ କେହି ଯାଇପାରିବନି, ଏଇଠି ବସି ଯଜ୍ଞ କର, ଯାହା ଆବଶ୍ୟକ ବସ୍ତୁ ସବୁ ଦିଆଯିବ ଏଇଠି ଯଜ୍ଞ କର, ଲକ୍ଡାଉନ୍ ରହିଲା, ଏଇଠି ପୁରା ସଟ୍ଡାଉନ୍ ଲକ୍ଡାଉନ୍ ସବୁ ସେଠାରେ ପ୍ରଯୁଜ୍ୟ ହେଇଛି, କେତେ ସମୟ ପର୍ଯ୍ୟନ୍ତ, ମୁଁ ଫେରିବା ପର୍ଯ୍ୟନ୍ତ, ମୁଁ ଯାଉଛି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କ୍ଷେତ୍ରରୁ ଫେରିବା ପର୍ଯ୍ୟନ୍ତ ତୁମେ ଲକ୍ଡାଉନ୍ରେ ରହିଲ, ଏଠି ଯଜ୍ଞ କରିବ, ମୁଁ ଯଦି ଯୁଦ୍ଧ କ୍ଷେତ୍ରରେ ଯଦି ପରାସ୍ତ ହେଇଯାଏ ତାହେଲେ ତୁମେ ଲକ୍ଡାଉନ୍ କ'ଣ, ତୁମର ଏଇଠି ପରାସ୍ତ ହେବ, ତୁମେ ଏଇଠି ସବୁ ମୃତ୍ୟୁବରଣ କରିବ, ତେଣୁ ମୁଁ କେମିତି ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିବି ସେଇ ହିସାବରେ ତୁମେ ଯଜ୍ଞ କର। ବ୍ରାହ୍ମଣମାନେ ବିଚାର କଲାରେ ବଡ଼ ସମସ୍ୟାରେ ପଡ଼ିଲୁ, ଇଏ ତ ଲକ୍ଡାଉନ୍ ତ ବାନ୍ଧି ରଖିଛି ସମସ୍ତଙ୍କୁ, ଯଜ୍ଞ କରିବୁ, ଜରାସନ୍ଧ ଯଦି ନ ଜିତିଲା ତାହେଲେ ଆମେ ମରିବୁ, ସିଏ ସବୁ ବିକଳ ହେଇକି ଡାକିଲେ ଭଗବାନ ପ୍ରଭୁ ଆପଣ ଯାହା ବି କରନ୍ତୁ ଜରାସନ୍ଧକୁ ଜିତାନ୍ତୁ। ସେ ଏଇଥିପାଇଁ ଭଗବାନଙ୍କ ଭକ୍ତଙ୍କର ପ୍ରୀତିବିଧାନ ପାଇଁ ସବୁ ବିବିଧ କ୍ରିୟା କରନ୍ତି। ଭୟରେ ସେଥି ବିଚାର କଲାରେ ମୁଁ ଯଦି ଏଠି ଯଦି ଜରାସନ୍ଧକୁ ପରାସ୍ତ କରିଦେବି ତାହେଲେ କ'ଣ ହେବ, ନିରୀହ ବ୍ରାହ୍ମଣମାନେ ସମସ୍ତେ ମୃତ୍ୟୁବରଣ କରିବେ ହେବ ନା, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ, ଭଗବାନ ତାଙ୍କର ପ୍ରୀତିବିଧାନ ପାଇଁ ସବୁ କାର୍ଯ୍ୟ କରୁଛନ୍ତି, ଛାଡ଼ିକି ପଳେଇଗଲେ, ଯୁଦ୍ଧ କ୍ଷେତ୍ରକୁ ଛାଡ଼ିକି ରଣଛୋଡ଼ ରାୟ ନାମରେ ନାମିତ ହେଇଗଲେ ଜଗତରେ, ଜଗନ୍ନାଥ ସେଭଳି ଯାଇଛନ୍ତି, ଆପଣ ଅନୁସନ୍ଧାନ କରିକି ବୁଝିବେ। ଆଚ୍ଛା ଆଉ କ'ଣ କହୁଛନ୍ତି, ହଁ, ମନ ଅଗ୍ରୟମାନତ୍ୱପି ମାତ୍ରା ବଳା ବଳା ଗ୍ରହଣେନ ମନ ମନ ଏସବୁ ବେଙ୍ଗଲରେ ପଢ଼ିବା ପାଇଁ ସମସ୍ୟା ହେଉଛି, ମନ ଅଗ୍ରଜାନତ୍ୱପି ମାତ୍ରା ବଳାତ୍ ଗ୍ରହଣେନ, ଯାହାଙ୍କୁ ମନରେ ଧାରଣ କରିବା କଷ୍ଟ, ମୁନି ଋଷିମାନେ ଯୋଗୀମାନେ ତାଙ୍କୁ ମନରେ ଧାରଣ କରିପାରନ୍ତି ନା, ମାନେ ମନଠୁ କ୍ଷିପ୍ର ବେଗରେ ଯିଏ ଗତି କରନ୍ତି ଏତେ କ୍ଷିପ୍ର ବେଗରେ ସିଏ ଯାଇପାରନ୍ତି, ମନରେ ଧାରଣ କରିବା ବି ବହୁତ କଷ୍ଟ, କିନ୍ତୁ ମା' କ'ଣ କରୁଛନ୍ତି, ତାଙ୍କୁ ବଳପୂର୍ବକ ଧରି ପକାଉଛନ୍ତି, ଏ ଦାମବନ୍ଧନ ନେଇ ଟିକାଟା ବିଶ୍ୱନାଥ ଚକ୍ର ଠାକୁର କହିଛନ୍ତି, ମା' ଯାଇକି ତାଙ୍କୁ ବଳପୂର୍ବକ ଧରି ପକାଉଛନ୍ତି। ଆଚ୍ଛା ଭଗବାନଙ୍କୁ ଧରିବା କ'ଣ ସହଜ, ଭଗବାନଙ୍କୁ ଧରିବା ସହଜ ନାହିଁ, କିନ୍ତୁ ମା' ଧରିଦେଉଛନ୍ତି କେମିତି ଭକ୍ତିରେ, ଏବଂ ଶେଷରେ କହୁଛନ୍ତି ଆନନ୍ଦମୟତ୍ୱପି ଦୁଃଖ ରୋଦନୟନ, ଆନନ୍ଦମୟ ଭଗବାନ ହେଉଛନ୍ତି ଆନନ୍ଦମୟ ସଚ୍ଚିଦାନନ୍ଦମୟ, ଆନନ୍ଦମୟ ହେଇ ମଧ୍ୟ ଦୁଃଖରେ ସେ ରୋଦନ କରୁଛନ୍ତି, ଏଇଟା କେମିତି ସବୁ ସମ୍ଭବ ତାଙ୍କ ପକ୍ଷରେ ଭକ୍ତଙ୍କ ପାଇଁ। ଏବଂ ଶେଷରେ କହିଲେ ସର୍ବବ୍ୟାପକତ୍ୱପି ବନ୍ଧନୟନ, ସର୍ବବ୍ୟାପକ ହେଇ ମଧ୍ୟ ଆମେ ଶୁଣିଥିଲୁ ନା ବିଷ୍ଣୁ ଶବ୍ଦ ସର୍ବବ୍ୟାପକ ସର୍ବାନ୍ତର୍ଯ୍ୟାମୀ, ସର୍ବବ୍ୟାପକ ହେଇ ମଧ୍ୟ ସେ ବନ୍ଧନକୁ ସ୍ୱୀକାର କରନ୍ତି, ଭଗବାନଙ୍କୁ ତ କେହି ବାନ୍ଧିପାରନ୍ତି ନା, ଆପଣ ତ ଶୁଣିଛନ୍ତି ଆମର ଶ୍ରୀ ସମନ୍ତ ହଳଧର ସ୍ୱାମୀ ମହାରାଜ ସେ କଥା କୀର୍ତ୍ତନ କରିଥିଲେ, ଦାମୋଦର ବନ୍ଧନ ଲୀଳା, ଦାମୋଦର ଲୀଳା ଯେଉଁ କରିଥିଲେ, ପ୍ରତିଥର ବାନ୍ଧିବା ପାଇଁ ଯେତେ ଦୌଡ଼ି ଯୋଗାଡ଼ କରି ଜଏଣ୍ଟ କଲେ ମଧ୍ୟ ଦୁଇ ଆଙ୍ଗୁଳି କମ୍ ରହୁଥିଲା, କାହିଁକି ଦୁଇ ଆଙ୍ଗୁଳି କମ୍ ରହୁଥିଲା, ତା'ର ବହୁତ ସୁନ୍ଦର ସିଦ୍ଧାନ୍ତ ଅଛି, କିନ୍ତୁ ଶେଷରେ ବନ୍ଧନକୁ ସ୍ୱୀକାର ବି କରିଛନ୍ତି। ଏବଂ କାହିଁକି ଏସବୁ ହେଇଛି ଏଠି କହିବେ ଶେଷରେ, ଭକ୍ତ ବଶ୍ୟତା ସ୍ୱାଭାବିକେବ ସ୍ୱସ୍ୟ ସମ୍ୟକ୍ ଦର୍ଶିତା, ଭକ୍ତ ବଶ୍ୟତା ସ୍ୱାଭାବିକ ଭକ୍ତ ବଶ୍ୟତା, ଭଗବାନ ଭକ୍ତର ବଶ୍ୟତା, ଭକ୍ତର ବଶ୍ୟତା ସ୍ୱୀକାର କରନ୍ତି, ଭକ୍ତ ବଶ ଗୁରୁଦେବ କୁହନ୍ତି ନା ଭକ୍ତ ବଶ ଭଗବାନ, ଭଗବାନ ଭକ୍ତର ବଶ ହେଇଥାନ୍ତି, ଏଇଥିପାଇଁ ସେ ସବୁକିଛି ସ୍ୱୀକାର କରନ୍ତି। ଅକ୍ର ସେଇ ଚିନ୍ତା ହିଁ କରିକି ଯାଉଛନ୍ତି, ପ୍ରଭୁ ଆପଣଙ୍କର ଏଇ ଯେଉଁ କ'ଣ ଅଜ୍ଞାନ ନଥାଏ, ଭେଦ ନଥାଏ, ଭ୍ରମ ନଥାଏ, ଆପଣ ସେଇଭଳି, କିନ୍ତୁ ଆପଣ ଏଇଭଳି ଜଗତକୁ ଆସିକି ଏ ଯେଉଁ ଲୀଳା କରୁଛନ୍ତି, ଅକ୍ର ଚିନ୍ତା କରୁଛନ୍ତି, ଆପଣ ଲୀଳା କରୁଛନ୍ତି ଆଉ ବ୍ରଜରେ ବର୍ତ୍ତମାନ ଅଛନ୍ତି, ମୁଁ ଯିବି, ମୁଁ ଦର୍ଶନ କରିବି, ଏଇ ଚିନ୍ତନ କରିକି ଅକ୍ର ଯାଉଛନ୍ତି। ଆସନ୍ତାକାଲି ଶୁଣିବା, ଆହୁରି ଆସ୍ୱାଦନ ବିଷୟ ଅଛି, ଆସନ୍ତାକାଲି ଶୁଣିବା ଅକ୍ର ତାପରେ କ'ଣ ଚିନ୍ତନ କରିବେ, ଚିନ୍ତନ କରିକି ଏଇ ଚିନ୍ତନ ତ ବହୁତ, ଆଉ ଚିନ୍ତନଟା ଧୀରେ ଧୀରେ ତାଙ୍କର କ'ଣ ହେବ, ବଢ଼ି ବଢ଼ି ଯିବ, ଏ ତ ଖାଲି ଭଗବାନଙ୍କର ପାଦପଦ୍ମ ମୁଖପଦ୍ମ ଆଙ୍ଗୁଠି ନଖ ଏସବୁ ଦର୍ଶନ କଲେ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା କରୁଛନ୍ତି, ତା'ପରେ ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ବାହୁ, ଭଗବାନଙ୍କର ସ୍ପର୍ଶ, ଏଇସବୁ ଚିନ୍ତନ କରିବି, ଏଇଭଳି ଚିନ୍ତନ କରିବା ହିଁ ହେଉଛି ଆମର ଜୀବନର ଆସ୍ୱାଦନ ବସ୍ତୁ ଏବଂ ଭକ୍ତି ଜୀବନରେ ଏଇଟା ହେଉଛି ପ୍ରକୃତିର ସଫଳତା, ଭକ୍ତମାନଙ୍କର ଏଇଟା ହେଉଛି ସଫଳର ସୂତ୍ର। ତେବେ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବା, ସାଧୁଗୁରୁଙ୍କ ପାଖରେ ପ୍ରାର୍ଥନା କରିବା, ଆମର ସେଭଳି ଆସ୍ୱାଦନ ହେଉ, ଆମେ ସେଭଳି ଚିନ୍ତନ କରିବା ପାଇଁ ସକ୍ଷମ ହୋଇପାରିବା, ଏହି ପ୍ରାର୍ଥନା କରି କେବଳ ଏଇ ଲୀଳାକୁ ଆମେ ଆସ୍ୱାଦନ କରୁଛେ, କଥା ବିଶ୍ରାନ୍ତ, ଆସନ୍ତାକାଲି ପରବର୍ତ୍ତୀ କଥା ଶୁଣିବା।
ପ୍ରଭୁ କ'ଣ ପ୍ରଶ୍ନ କରୁଛନ୍ତି ରାଧାନନ୍ଦ ପ୍ରଭୁ? ହଁ, ସେଇଟା କହିଛନ୍ତି ପ୍ରଭୁଙ୍କର ପ୍ରଶ୍ନ ଯେ ଭଗବାନଙ୍କର ତ ଅହଙ୍କାର ନାହିଁ, ଗୀତାରେ କେମିତି କହିଲେ ଅହଂ ସର୍ବସ୍ୱ ପ୍ରଭବ? ତ ସେଠି ଦେଖନ୍ତୁ ଭଗବାନ କାହିଁକି କହିଛନ୍ତି, ଆପଣ ଗୀତାରେ ସେଠି ବିଶ୍ୱନାଥ ଚକୁର ଠାକୁରଙ୍କ ଟୀକା ଦେଖିବେ, ଶ୍ରୀଦୋଷଙ୍କ ଟୀକା ଦେଖିବେ, ବିଶେଷ କରି ବିଶ୍ୱନାଥ ଚକୁର ଠାକୁର ତାଙ୍କ ଟୀକାରେ ସେଠି କହିଛନ୍ତି ଭଗବାନ ସେଠି ନିଜର ଐଶ୍ୱର୍ଯ୍ୟକୁ ପ୍ରକାଶ କରାଇଛନ୍ତି, ବିଭୂତିକୁ ଯେଉଁ ବିଭୂତି ଯୋଗରେ ବି ଅଛି, ଆମେ ବିଭୂତି ଯୋଗରେ ଐଶ୍ୱର୍ଯ୍ୟ କଥା ଶୁଣୁଛେ, କିନ୍ତୁ ଭଗବତ ଗୀତାରେ ଆପଣ ଐଶ୍ୱର୍ଯ୍ୟ ଦେଖିବେ, ଐଶ୍ୱର୍ଯ୍ୟ ଆରମ୍ଭ ହେଇଛି ସପ୍ତମ ଅଧ୍ୟାୟରୁ, ବିଭୂତି ଯୋଗ ତ ଦଶମ ଅଧ୍ୟାୟ, ସପ୍ତମ ଅଧ୍ୟାୟରୁ ଭଗବାନ ଐଶ୍ୱର୍ଯ୍ୟ କଥା ପ୍ରକାଶ କରିଛନ୍ତି, କିଞ୍ଚିତ ସୂଚନା ଦେଇଯାଇଛନ୍ତି, ଦଶମ ଅଧ୍ୟାୟରେ ସମ୍ପୂର୍ଣ୍ଣ ବିଭୂତି ବର୍ଣ୍ଣନା କରିଛନ୍ତି। ତ ସେଠି ନିଜର ବିଭୂତିଟାକୁ ପ୍ରକାଶ କରିଛନ୍ତି, ସେଇଟା ଅଭିମାନ ନୁହଁ, ସେଇଟା ଅହଂକାର ନୁହଁ ଭଗବାନଙ୍କର, ନିଜର ବିଭୂତିଟାକୁ ପ୍ରକାଶ କରି ସେଇଠି ବିଶ୍ୱନାଥ ଚକୁର ଠାକୁର କହିଛନ୍ତି ଭଗବାନଙ୍କୁ ଚିନ୍ତନ କରିବେ କେମିତି, କାରଣ ଏ ଯେଉଁ ବିଭୂତିଟା ଆରମ୍ଭ ହେଇଛି କେଉଁଠି, ଷଷ୍ଠ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଧ୍ୟାନ ଯୋଗ ଅର୍ଜୁନ ପଚାରିଲେ ନା ପ୍ରଭୁ ଆପଣ କେମିତି ମୁଁ ଧ୍ୟାନ କରିବି, ସେଇଠି ଭଗବାନ ତାଙ୍କର ବିଭୂତି କଥା କହିଛନ୍ତି, ସମ୍ବନ୍ଧଟା ଦଶମ ଅଧ୍ୟାୟର ସମ୍ବନ୍ଧ ଷଷ୍ଠ ଅଧ୍ୟାୟଠୁ ରହିଛି, ତାପରେ ଦଶମ ଅଧ୍ୟାୟ ଆରମ୍ଭରେ ବି ଦେଖିବେ, ଦଶମ ଅଧ୍ୟାୟର ଆରମ୍ଭଟା ଦେଖୁନାହାନ୍ତି ଭଗବତ ଗୀତାରେ, ସେଇଠି କହିଛନ୍ତି କେମିତି ମୁଁ ଆପଣଙ୍କୁ ସ୍ମରଣ କରିବି, ଭକ୍ତ କେମିତି ଭଗବାନଙ୍କୁ ସ୍ମରଣ କରିବେ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବିଭୂତିକୁ କେମିତି ସ୍ମରଣ କରିବେ, ଏଇଥିପାଇଁ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ କଥା କହିଛନ୍ତି, ସେଇଟା ଭଗବାନଙ୍କର ଅଭିମାନ କୁହାଯିବନି, ଆମକୁ ସାହାଯ୍ୟ କରିଛନ୍ତି, ଆମେ ଭଗବାନଙ୍କୁ ଏଇଭଳି ଚିନ୍ତନ କରିପାରିବା, ଏଇଥିପାଇଁ ଭଗବାନ କୃପା କରିକି ତାଙ୍କର ଐଶ୍ୱର୍ଯ୍ୟକୁ ଆମ ପାଖରେ ବର୍ଣ୍ଣନା କରିଛନ୍ତି। ସେଇଟା ପୁଣି ଶେଷରେ କହିଛନ୍ତି କ'ଣ, ଅଥବା ବହୁ ନୈତେନ କିଂ ଜ୍ଞାତେନ ତବ ଅର୍ଜୁନ ବିଷ୍ଟଭ୍ୟାହ ମେଦଂ ସର୍ବଂ ଏକାଂଶନ ସ୍ଥିତ ଜଗତ, ଶେଷ ଶ୍ଳୋକରେ କହିଛନ୍ତି ମୁଁ ତୁମକୁ ଯାହା କହିଲି ଏଇଟା ବି ସମ୍ପୂର୍ଣ୍ଣ ନୁହଁ, ସ୍ୱଳ୍ପ ଗୋଟେ ଅଂଶରେ ସବୁ ବ୍ୟାପ୍ତ ହେଇଛି, ଦେଖିନେବେ ଶେଷ ଶ୍ଳୋକ ଦଶମ ଦର। ତେଣୁ ଏଇଟା ଅଭିମାନ କେଉଁଠି ରହିଲା, ଅଭିମାନ ନାହିଁ, ଭଗବାନଙ୍କର ଅଭିମାନ ନାହିଁ, ଆମର କଲ୍ୟାଣ ପାଇଁ ଭଗବାନ ସେଇଟା କହିଛନ୍ତି, ଆମକୁ ଚିନ୍ତନ କରିବା ପାଇଁ ସହଜ ହେବ ସେଇଥିପାଇଁ କହିଛନ୍ତି। ହରେ କୃଷ୍ଣ ଜୟ ଗ୍ରନ୍ଥନାଥ ଶ୍ରୀମଦ୍ ଭାଗବତମ୍ କି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ପ୍ରଭୁପାଦ ମହାରାଜ କି ପତିତ ପାବନ ଶ୍ରୀ ଗୁରୁଦେବ କି ଯେ ଅନନ୍ତ କୋଟି ବୈଷ୍ଣବ କି ସମ୍ବେତ ଗୌର ଭକ୍ତବୃନ୍ଦ କି।